गिरता। हाँ हाँ काम डाली डाली दिया डाली अरे सेठी देखो कौन सब लागिबो देखा तुझे प्लेट पड़ी उठा तबा कोई लोटा प्लेट धोया कुकर ना कौन दूँ तुम्हें हाँ छाड़ दूँ अबे अबे डाली लोगा अबे मालवार का तुम्हें काल नहीं थलू कौन है ये लड़ू अबे तू मौतों का मनी कौन हूँ ऐ मिती मौतों बने वो थरे पिले 8 दिन एक निशान रहेगा 8 दिन में थरे ऐसे भी अरे आगुरु तू मासूक थरे नहीं थलू तापर 15 दिन थर नलु एबे आजि काली सबु दिन मागुछ कणला मु दै परबिन जाय छोड अबे एरिया मोर सबु दिन गण सबु घंटा रे दबु पैसा मु दबिन जा ए दबुले दबुनी पैसा ए पैसा मु दबिनि दबुले ए पैसा दबे अबे पैसा दबु रे भाई पैसा दे अबे पैसा दे कोदी अलग अच्छे अरे आकाश कोड़ा लग रहे से कुकुर छुआ धरी सोई जी आ गया कुकुर छुआ धरी सोई जी आ गया हाउ सपागर अरे सेठ लागिला अरे आकाश जा से कुकुर छुआ छाड़ी काम करबी जा जा ना आज तू मो काम निजे करबी la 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 la
ए 20000 पका नले जगह छाड़ 20000 टंका टंका मु कोड आनिबी देबे अरे मु टंका कोड आनिबी दबुनी चला चला हाउ बाबू तुम पई मु रक्षा पाइगले तुम ऋण मु जीवन सुझी परबिनी हेले मु आज मु ऋण सुझी देछि बुझी पालिनी मु किछि दिन तुम लुण खाइथिले एही होटल रे काम करथिले मु आकाश ओ से आकाश डोंकी रे से लोकडा पिटिथिलु गरम चा पकेय के बाहरथिलु हां तू तो काहू किछि न कहि बाहर गेल तते मु केते खोजी छि हौ आ आम घर जबा थाउ की कथा सेदिन मो जीवन बचे आज भी देवत भाई पहुंच गलु तु जदि कहू मत को बंधन में बांधे चेष्टा करनी आकाश को किए कौन बांधिक रखि पारे आकाश सबुटी अच्छी पुणी कौटी ना कई आगे ना कई पचरे ना आकाश मोले ना कई कांदी अच्छी केवल जड़े हीरा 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 मत चाकरी मिल जाए मुझे चाकरी पाई जाए आज मुझे बहुत खुशी चल दिस इज योर अपॉइंटमेंट लेटर तुमको जो पोस्टिंग करा जाए ची, सेटा खूब सुंदर जगह प्रकृति जमी तार सबू सौंदर्य से अजाड़ी हेले से किसी प्रोब्लेम अच्छी यू आर क्वाइट यंग एंड डायनामिक मु आशा करुची तुम्हें सब प्रोब्लेम सल्व कर पार तुम जहाँ किसी दरकार आई एम विथ यू थैंक यू सर तले गाड़ी अपेक्षा कर ड्राइवर तुमको एरिया संपर्क में बुझेद ओके ऑल द बेस्ट थैंक यू सर नमस्कार नमस्कार जीवा सर कह सर कथा कौन कि कौन कह सर आपण से टिके जानतुनी सर काहे कि आपण पिला लोक सर
एपर्यंत दुनिया को देखी नाहांती आपण सेठी जानतुनि सर काहेकि न जीवी कारण तो कह सेठी केवल गोटे लोकर शासन चलती सर जन्म दंड ठारु ता दंड आहुरी भयंकर देखा को मनीष हेले भी शैतान सब गुणता भरी रही सर एपर्यंत सेठी की जी भी जाती समस्त गोटे अवस्था है समस्त बिक्री हो जाती सर आज जी बिक्री होना लाश भी सेठी देखा मिलनी बाबू मु गला बेलू जीप्रे के बाबू मान लेकिन जाए से खुशी से जाती फेरला बेले खाली जीप धरी फेरे से कहती जातुनि सार ना ना बर तुम रही जा प्रतिमास दरमा नहीं तुम जमा व्यस्त हो तुम विरोध में किसी कम्प्लेन करी मोर से जीवाटा निहाती दरकार मु देखा चाहूँगी से लोकटा किए कह कह तो से रास्ता सफा करने को पड़ो ना जंगल सबुदिन जंगल ही रही ता छड़ा मोर ये दुनिया रे किए अच्छे कई आगे ना कई पचरे ना आकाश मूल कहीं नहीं कांदा को अच्छे केवल जड़े यही हीरा चल हीरा मो कथा मन रखे सर भाभी चिंती पाद बढ़े आगे चप्पल पिंधि जीवा पई सास कोलु केमिथि क्षमा करबे आगे आपण वस्तु बोली मु देखि नथि लागे नाही रे सतुरा ठाकुर मते सबु देले हेले गोटाय जिन्स अभाव रखि देले सेइटा क्षमा मु जीवन रे काहा को क्षमा करि पारलिनि तो आजि मो सामना रे चप्पल पिंधि के चली गलु काली आउ के मो छाती ऊपर जोता पिंधि के चले जीव नाही तू आउ चप्पल पिंधि पारिबुनि नागा गोड़ दीटा काटी दे ए बस्ती सब लोग मो क्षेत्र काम कर बस्ती में निआ लगे कथा तू कौन भावु ए बस्ती में निआ लगे निआ भितर तू बाहर चल जीवु आगे तू चल तू राघव को चलु थे निआ लगे तो देख ए बस्ती सब लोग मो क्षेत्र काम करती मजूरी मु दिए तुम रघुपति राघव राजाराम शासन आठ चल आदि चल चेष्टा कर राम नाम सत्य करदेवि आज ते छाड़ी कहीं तू हूँ बिजुड़ी बाप आजुड़ी हूँ गाँव कोईली पवन पवन रे पवन
किए तू एमती कौन चाहिए जो कौन के भी झियो देखिनो झियो तो देखि छी हेले एमती झियो केबे देखिनी आको ख मो धरे धकालु काहेकी मु धकाली ना तमे सी बाड़े हेलो आहा मु जई बाड़े हेली नै ए बिजुली रा कुछ काम नै जे से जई आ ता देरे बाड़े हबो अच्छा शहर रु आछु ना मु जानी तमन कर गुटी काम झियो देखिले केते कथा मुंडो को चढ़े ए बिजुली तमन को ठीक चिन्ही छी नै नै बिजुली मो कथा ठीक सुनो आ मो ना केम जानलु स्वप्न रे मते खाली कहि दियो पद्मपुर को रास्ता कोटा पद्मपुर काहेकी मु सेठी नुवा पोस्टिंग हेछि अच्छा रघुपति सेठकर जमीदार ना ए घरे न पसणो चाळो जे मुंडे रे बजलानी गाने न पहुंचे आगोते जमीदार कथा चमचागिरी करिवो हो सुन एपडे बांकु जेबो पूडी बांकु जे बांकु आसीगरे पद्मपुर आसीजिवो जाईते पाद चाटी देबो पुणी सही जगह रे कौन चल चेटी के तमन सब आमे किए कान उठला दिन ठारो प्रथम थर पाई किए जणे आसी पचारला आमे किए अबे आमे किए से आपे आपे जानी जीवो अबे बगा ताको पचार जे किए मु एठिकार ग्राम पंचायत ऑफिसर हां पंचायत ऑफिसर अबे तोर एठी कोन काम जा जा प्रथम जाई कि रघुपति की देखा कर ताकू कह मु एठी जॉइन कली आ से जदी खुशी हि जबो दिल्ली शहर को जाई ता पाई मार्केटिंग करबू आ मार्केट रु फेरला बेले मु पाई मद बोतल आनिबू आ गोडे कथा मन रख दिल्ली संध्या बेले एठी की आसी मते नमस्कार करी कि जिबू बुझिलु ना नमस्कार खाली तते नु तम समस्त को करबी आ एमिति नमस्कार करबी जे जीवन सारा मो नमस्कार को केही भूलिबनि आगो बारे टू गेट आउट साला मते कहूछि गेट आउट बगा Thank you.
ଅଫିସ ସରକାରଙ୍କର, ସର୍ବସାଧାରଣଙ୍କ ହିତ ପାଇଁ ଏଇଟା ତିଆରି ହେଇଛି। ତମ ମାନଙ୍କର ମଦ ମାଂସ ଖାଇବା ପାଇଁ ନୁହେଁ। ମୁଁ ସବୁ ଶୁଣିଛି, ଏମାନଙ୍କ ଅବସ୍ଥା ଦେଖି ମୁଁ ସବୁ ଜାଣିପାରୁଛି। ଶୁଣ, ଗୋଟେ କଥା ମନେ ରଖ, ସବୁ ରାତିର ସକାଳ ଅଛି। ତମେମାନେ ଏଠି ଯେଉଁ ଅନ୍ଧାର ଜାଲ ବିଛେଇଛ, ସେ ଜାଲକୁ କାଟି ମୁଁ ଏଠିକି ନୂଆ ସକାଳ ଆଣିଦେବି। ଯା, ତୋ ରଘୁପତିକୁ କହିଦେବୁ ଯା। ଆଉ ଏଠି ପିଅନ କିଏ? ଆଜ୍ଞା, ମୁଁ। ଲଗେଜ ନେଇ କ୍ୱାର୍ଟର ରଖ। ଆଜ୍ଞା। ଚାଲ ହୀରା। କେତେ ବର୍ଷ ହେଲା ଘରେ ଲୋକ ରହିନାହାନ୍ତି? ରୁହନ୍ତି ବାବୁ, ଗାଁରେ ଯାତ୍ରା ବାଟି ପଡ଼ିଲେ ଫିମେଲ ଆର୍ଟିଷ୍ଟ ମାନେ ରୁହନ୍ତି। ଆଉ ଯୋଉ ଅଫିସର ମାନେ ଆସନ୍ତି, ସେମାନେ ସବୁ ଜମିଦାରଙ୍କ ଘରେ ରୁହନ୍ତି। ଜମିଦାରଙ୍କ ଘରେ ରୁହନ୍ତି? ସୋ ଫନି। ସବୁ ତାରି କାମ ବାବୁ। ତମର ଏଠି କାମ କ'ଣ? କ'ଣ ପୁଣି ରାସ୍ତା ଦେଖିବାକୁ ଆସିଛ? ନାଇଁ ବାବୁ, ସେତେବେଳେ ମୁଁ ଭାବିଥିଲି ଆଗରୁ ଯେ ବାବୁମାନେ ଆସୁଥିଲେ, ତୁ ବି ତାଙ୍କରି ଭଳିଆ ସେ ରାକ୍ଷସ ପାଖରେ ବିକ୍ରି ହେଇଯିବୁ। ହେଲେ ତୁ ଜମା ସେମିତି ନୁହଁ। ହେଲେ ବାବୁ, ସିଏ ଯୋଉ ଲୋକ ନା, ତତେ ଜମା ଛାଡ଼ିବନି, ଟିକେ ଦେଖି ଚାହିଁ ଚଳୁଥିବୁ। ଆଜି ପର୍ଯ୍ୟନ୍ତ କେହି ଯାଏ କରିନଥିଲେ, ତୁ ତା କରିଦେଲୁ, ତା ଲୋକ ଉପରକୁ ହାତ ଉଠେଇଲୁ, ଭଲ କଲୁ ଯେ। ହେଲେ ଆଚ୍ଛା ବିଜୁଳି, ଏଠି ତ ସରକାରଙ୍କଠୁ ଏତେ ସୁବିଧା ଆସୁଛି, ଯେମିତି ଇନ୍ଦିରା ଆବାସ, ଜବାହର ରୋଜଗାର ଯୋଜନା, ସେସବୁ ଏଠିକା ଲୋକ ପାଉଛନ୍ତି ନା ନାହିଁ? ସବୁ ଟଙ୍କା ଆସୁଛି ବାବୁ, ହେଲେ ପଶୁଛି ସେଇ ଗୋଟେ ଲୋକର ପେଟରେ। ଏଠି ତୁଣ୍ଡ ଖୋଲିଲେ ମୁଣ୍ଡ ଯିବ। ଜାଣିଛୁ, ଆଜି ସକାଳେ ଗୋଟାଏ ଲୋକ ତା ଆଗରେ ଚପଲ ପିନ୍ଧି ଚାଲିଗଲା ବୋଲି ସେ ତା ଗୋଡ଼ ଦୁଇଟାକୁ ହାଣିଦେଲା। ତାର ସବୁ ଅନ୍ୟାୟ ଅତ୍ୟାଚାର ଏ ଫୁଲେଇ ନଈର ବନ୍ଧ ଏଇପଟେ ରହିଯାଉଛି। କେହି କିଛି ଜାଣିପାରୁନାହାନ୍ତି। ନିଜ ଘରେ ଆମେ ନିଜେ ଚାକର, କ'ଣ କ'ଣ ସେ ନ କରୁଛି, ଆଉ ତା ସାଙ୍ଗକୁ ଜୁଟି ଯାଉଛନ୍ତି ସେ ରାଘବ ଆଉ ରାଜାରାମ। ରାଘବକୁ ତ ଚିହ୍ନିଲୁ, ଆଉ ସେ ରାଜାରାମ ଛିଞ୍ଚତର କରିକି ମାଇଲା, ତମେ କିଛି କରିପାରିଲ ନାହିଁ। ରାଘବ କଣ କରିପାରେ ନ କରିପାରେ ଆଉ କେହି ଜାଣୁ ନ ଜାଣୁ, ତୁ ଭଲ ଭାବରେ ଜାଣିଛୁ। ଆରେ ମାଲଟା ପେଟରେ ପଳି ଯାଇଥିଲା ବୋଲି ମାଡ଼ଟା ଠିକ ଜାଗାରେ ବାଜିଲାନି, ନହେଲେ ଏଇ ହାତରେ ପାଞ୍ଚ ପାଞ୍ଚଟାକୁ ଉଡେଇଛି ବେ। ସେ ତ କାଲକା ଟଙ୍କା ରାଘବ, ନୂଆ ଜୋତାଟେ ବି ପାଦକୁ କାଟେ, ଥରେ ଦୁଇ ଥର ପିନ୍ଧିଦେଲା ପରେ ଆପେ ଆପେ ଠିକ ହେଇଯାଏ। ସେ ସହରୀ ବାବୁଟା ନୂଆ ଆସିଛି, ରଘୁପତି ରାଘବ ରାଜାରାମ ବିଷୟରେ ଏପର୍ଯ୍ୟନ୍ତ ଜାଣିନି, ଜାଣିଲେ ଆପେ ଆପେ ଆସି ଆଣ୍ଠୁ ମାଡ଼ି ବସିବ, ଆଉ ଆମମାନଙ୍କ ପାଇଁ ପେକ୍ ତିଆରି କରିବ। ଆଉ ଯଦି ନ ମାନିଲା? ଆଜ୍ଞା, ସାପକୁ ଧରିବା ମାନେ ଆଗେ ତା ବିଶ୍ୱଦାନ୍ତ ଝାଡ଼ିବା କଥା, ତାପରେ ଯେତେ ଖେଳିବାର ଖେଳ। ରାଜାରାମ କାହିଁକି କାଉ ଭଳିଆ ରାଉ ରହୁଛୁ କହିଲ? ତମେ ଏଇ ତମେ ଯା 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 ଯା। ରାଜାରାମ କେତେବେଳେ ତ ମତେ ଗୋଟେ ଭଲ ମୁଡ଼ରେ ରହିବାକୁ ଦିଅ। ଆଚ୍ଛା, ମୋ ଆରତୀ ତ କାଇଁ ଦେଖିବାକୁ ପାଉନି? ସିଏ ତା ରୁମ୍ରେ ଥବ। ଥିବ ନୁହଁ, କୋଉଠି ଅଛି କୁହ। ଆମେ ଯୋଉ ଏତେ ସବୁ ଅଏସ୍ କରୁଛେ, ସବୁ ସେଇ ସୁନା ଅଣ୍ଡା ଦିଆ କୁକୁଡ଼ା ପାଇଁ। ଯଦି ସେ ଉଡ଼ିଗଲା କି ତ କିଏ ଉଡ଼େଇ ନବ, ତାହେଲେ ଆମେ ସମସ୍ତେ ଉପାସରେ ମରିଯିବା। ଆବେ, ରଘୁପତି ରାଘବ ରାଜାରାମଙ୍କ ବିନା ଅନୁମତିରେ ଗୋଟେ ପିମ୍ପୁଡ଼ଟେ ବି ପଞ୍ଚାୟତ ସୀମା ଡେଇଁକି ଯାଇପାରିବନି। ଆଉ ସିଏ ତ ସୁକୁମାରୀଟା, ସେ ଜାଣିଛି ଗୋଟାଏ ପାଦ ଆଗକୁ ବଢ଼େଇଲେ ଶହେଟା କଣ୍ଟା ତା ପାଦକୁ ଚାହିଁ ବସିଛନ୍ତି। ଆଜ୍ଞା, ସେ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ସେ କାଲି ସକାଳେ ମହାଦେବ ମୁଣ୍ଡିଆ ମାରି ଆସିଲା ପରେ ମୁଁ ସବୁ ଫାଇନାଲ କରିଦେବି।
ଖୋଜିଲା ବଳଦ ଖୋଜିଲା ଠିକ ଆଉ ଇଏ ବହୁତ ଦିନ ହେଲା ଗୋଟା କଥା କହିବି ବୋଲି ମୁଁ ଭାବୁଥିଲି ମାନେ ଝିଅ ଘିଅ ବେଶୀ ଦିନ ଘରେ ରହିବାଟା ଉଚିତ ନୁହଁ ବାପା ମରିଲା ପରୁ ନିଜର ବୋଲି କହିବାକୁ ଗଲେ ସିଏ ହେଲେ ରଘୁ ବାବୁ ଏ କଥା କ'ଣ କି ତାଙ୍କୁ ତୁମେ ସବୁଦିନ ବି ନିଜର କରି ନେଉନ କେଉଁଥିରେ ତାଙ୍କର କିଛି ଅଭାବ ନାହିଁ ରୂପ ଯେମିତି ଗୁଣ ବି ସେମିତି ଦୁଇ ଜଣଙ୍କ ଯୋଡ଼ି ବେଶ ମାନିବ ତମ ମୋର ଖାଲି ହଁ ଶୁଣିଲେ ସେ ବାହାଘର ଆୟୋଜନ କରିବେ ମୁଁ କ'ଣ କହୁଥିଲି କି ଓହୋ ବୁଝିଗଲି ମୌନେ ସନ୍ମତି ଲକ୍ଷଣ ଏ କଥାଟା ତାହେଲେ ମୁଁ ରଘୁବାବୁଙ୍କୁ ଜଣେଇ ଦେଉଛି ପିଧାତା ତମରି ପାଇଁ ତାକୁ ଗଢ଼ିଛି ତୋର ସେ ରଘୁପତିକୁ କହିଦବୁ ସୀତା ପାଇଁ ରାବଣ ଗଢ଼ା ହୁଏନି ଗଢ଼ା ହୁଅନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର ବସ୍ତା କାହିଁକି ଫୋପାଡ଼ିଲୁ ଖାଇଲା ବେଳେ ତ ଭଲ ଖାଇପାରୁଛୁ ଚାରିଟା ବସ୍ତା ଉଠେଇ ପାରୁନୁ ବସ୍ତା କାହିଁକି ଫୋପାଡ଼ିଲୁ କାହିଁକି ଏଠି ପଡିକି ରହିଛ କାହିଁକି ଏସବୁ ସହୁଛ ତମର ସିନା କିଛି ହଉନି ତମ ଦେହ ଲୁହା ହେଇଯାଇଛି ହେଲେ ମୁଁ ମୋ ଛାତିକୁ ପଥର କରିପାରୁନି ଚାଲ ଏଠୁ ନାଇଁ ମୁଁ ଯିବିନି ଚାଲ ଏଠୁ ତମେ ଆଜି ଏଇଠୁ ଚାଲିଯାଅ କ'ଣ ତମର ଅସୁବିଧା 12 ବର୍ଷ ହେଲା ନ ଖାଇ ନ ପିଇ କାହିଁକି ଏଠି ପଡ଼ି ରହିଛ କହିଲ ଦୁଇଟା କଥା ପାଇଁ ପ୍ରଥମ କଥା ହେଲା ଏଠି ପ୍ରତି ମୁହୂର୍ତ୍ତରେ ତମ ଜୀବନକୁ ବିପଦ ଅଛି ଆଉ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବିନି ଆଉ ଦ୍ୱିତୀୟ କଥା ହେଲା ଯେପର୍ଯ୍ୟନ୍ତ 14 ବର୍ଷ ନ ପୁରିଛି ମୁଁ ଏ ଜାଗା ଛାଡ଼ି ଚାଲିଗଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି ତମେ ଯେଉଁ ଭଲ ପାଇବା କଥା କହିଲ ଆମ ଭଲ ପାଇବା ଉପରେ ତମର କ'ଣ ଭରସା ନାହିଁ ଯେତେ ଦୂରରେ ଥିଲେ ଯେଉଁଠି ଥିଲେ ବି ସେଇଟା କ'ଣ କମିଯିବ ଆଉ ତମ ବାପାଙ୍କ କଥା ତମର ଏ କଷ୍ଟ ଦେଖି ତାଙ୍କ ଆତ୍ମାକୁ କ'ଣ ଶାନ୍ତି ମିଳୁଥିବ ଦେଖ ଆରତୀ ମୁଁ ସାଦାସିଧା ମଣିଷଟିଏ ଏତେ ପେଞ୍ଚ କଥା ମୁଁ ବୁଝିପାରେନି ଏଇଠି କେତେ ଦିନ କେତେ ମାସ କେତେ ବର୍ଷ ମୁଁ ଖଟି ଖଟି ମୋ ରକ୍ତକୁ ପାଣି କରିଦେଇଛି ମାଂସ ଗୁଡ଼ାକ ପଥର ହେଇଯାଇଛି ମୁଁ ଯଦି ଏଠୁ ଚାଲିଯିବି ତାହେଲେ ମୋ ଭିତରେ ଥିବା ଭୂତଟା ମୋତେ ସାରା ଜୀବନ କହୁଥିବ ମୁଁ ବେଇମାନି କରିଛି ବାସ୍ ଆଉ 2 ବର୍ଷ ପାରିବିନି ତମକୁ ମୁଁ ପାରିବିନି ଯାହା ଜିଦ ଧରିଥିବ ସେଇଆ ହେଲେ ମୁଁ ତମକୁ ଗୋଟେ କଥା କହିଦେଉଛି ଆଉ ଯଦି କେବେ ସେ ତମ ଉପରକୁ ହାତ ଉଠାଏ ତାହେଲେ ଯୁଆଡ଼ୁ ହେଲେ ଗୋଟାଏ ଜୀବନ ଯିବ ତାର ନହେଲେ ମୋର ଆରତୀ ତମେ ଏମିତି ଆଉ କ'ଣ ତମେ କହୁଛ ଦୁନିଆର କୋଉ ସ୍ତ୍ରୀ ତା ସ୍ୱାମୀ ଉପରେ ଅତ୍ୟାଚାର ହଉଥିବାର ଦେଖି ସହିପାରିବ ଆମେ ସିନା ବାହା ହେଇନି ହେଲେ ମୁଁ ତ ତମକୁ ସ୍ୱାମୀ ହିସାବରେ ସ୍ୱୀକାର କରିସାରିଛି ତମେ ମୁଁ ତ ତମର ଭଲ ପାଇବାକୁ ନେଇ ବଞ୍ଚିଛି ନା ଆରତୀ
ରାତିରେ ହୀରା କ'ଣ ଡାକୁଛୁ? ହୀରା କ'ଣ ଡାକୁଛୁ? ମା, ଏତେ ଜ୍ୱର ରାତିରେ ତୋ ଦେହଟା ତାତିରେ ଖଇ ଫୁଟୁଛି, ପାଟି ନ କରି ଶୋଇପଡ଼। ନାଇଁ ବିଜୁଳି, ତୁ ଚାଲିଯା, ଏତେ ରାତିରେ ତତେ ଏଠିକି ଦେଖିଲେ ଖରାପ ଭାବିବେ। ଏ ବିଜୁଳି, କାହାକୁ ଡରିନି, ତୋର ଏଠି କିଏ ଅଛି କହିଲୁ? ଇଏ ତ ଗୋଟେ ପଶୁ, ଗାଁରେ ଏତେ ଲୋକ ଅଛନ୍ତି, ସେ ଆଉ କାହାକୁ ନ ଡାକି ମୋତେ କାହିଁ ଡାକିଲା? ସେତିକି ନିଜେ ବୋଲି ଭାବୁଛି ବୋଲି ତ ତୁ କାହିଁକି ପରେ ବୋଲି ଭାବୁଛୁ? ବିଜୁଳି ଶୋଇପଡ଼, ଟିକେ ତାତି କମିଗଲେ ମୁଁ ଚାଲିଯିବି। ବାବୁକୁ ତ ଦେଖୁଥିବୁ, ଯଦି ବେଶୀ କିଛି ହୁଏ ମୋତେ ଡାକି ଆଣିବୁ, ହେଲା? ଏମା ଆ। ବା, ଏଇଠି ବସ। ଏତେ ରାତିରେ କୁଆଡ଼େ ଯାଇଥିଲୁ? ମୁଁ ଏଇଠି ବସି ପରିବା କାଟୁଥିଲି। ସେ ସହରି ବାବୁର ଯେ କୁକୁର ହୀରା, କୁକୁର ତ ନୁହେଁ ମଣିଷଟାଏ, ସିଏ ମୋତେ ଡାକି ନେଇଗଲା। ସେ ବାବୁକୁ ଭାରି ଜ୍ୱର, ବା ତା ମୁଣ୍ଡ ଟିକେ ପାଣି ପଟି ପକେଇ ଦେଇ ଆସିଲି। ଠିକ କଲୁ, ହେଲେ ମା, ଆଜିକାଲି ବେଳଟା ପୁରା ଖରାପ, ଏତେ ରାତିରେ ତତେ ଯଦି ଲୋକ ସେଠି ଦେଖିବେ ବାର ଆଡ଼େ ବାର କଥା କହିବେ। କହନ୍ତୁ, ମୁଁ କ'ଣ କାହାକୁ ଡରିଛି କି? ତୁ ସିନା ଡରୁନୁ, ହେଲେ ମୁଁ ତ ଡରୁଛି। ଗୋଟାଏ ବଢ଼ିଲା ଝିଅର ବାପ ଖଣ୍ଡାଧାରରେ ବାଟ ଚାଲେ, ଅବଶ୍ୟ ତୋ ମା ବଞ୍ଚିଥିଲେ ଏକଥା ମୋତେ ଶିଖାଇବାକୁ ପଡ଼ିନଥାନ୍ତା। ଶୁଣ ମା, ଏଣିକି ଯୁଆଡ଼େ ଯିବା ଆସିବା କରିବୁ ଟିକେ ଦେଖି ଚାହିଁକି ଯିବୁ। ବା, ଖରାପ ଭାବିଲୁ କି ମା? କ'ଣ କରିବି, ମୋ ଦେହଟା ସିନା ଏଇଠି, ହେଲେ ମୋ କଲିଜାଟା ପୁରା ଏଇଠି, ଆଉ କଲିଜାକୁ ମାଡ଼ ହେଲେ କୋଉ ଦେହ କ'ଣ ସହିପାରିବ? ଏ ବା, ତୁ ଆଜି ଏମିତି କାହିଁ କହୁଛୁ କହିଲୁ? ଏ ଦେଖ, ତୋ ପାଇଁ ଦୁଇଟା ପାଉଁଜି କିଣିଛି, ଏ ପାଉଁଜିକୁ ତୁ ପିନ୍ଧିକି ବାହା ବେଦିରେ ବସିବୁ। 10 ବର୍ଷ ହେଇଗଲା, ଯୋଉଠି ଯାହା ପାଉଛି ତୋ ପାଇଁ ସବୁ କିଣିକି ଠୁଳ କରି ରଖୁଛି। ତୋ ବାହାଘର ମୁଁ ଏମିତି ଧୁମ୍ଧାମ୍ରେ କରିବି ଯେ ଏ ଖଣ୍ଡମଣ୍ଡଳରେ କେହି କେବେ ଏମିତି ବାହାଘର ଦେଖିନଥିବେ। ଖାଲି ତୁ ଚାଲିଗଲା ପରେ ମୁଁ କ'ଣ କରିବି, ସେଇ କଥା ବସିକି ଭାବୁଥିଲି। ଏ ବା, ତୋ ଝିଅ କ'ଣ ଏତେ ବଡ଼ ହେଇଗଲାଣି ଯେ ତୁ ତାକୁ ତଳିଦେବାକୁ ବସିଛୁ? ଦେଖ ବା, ମୁଁ ବି କହିଦେଉଛି, ମୁଁ ତତେ ଛାଡ଼ି ଜମା ବି ଯିବିନି, ମୋତେ ଯିଏ ବାହା ହବ ସେ ଆସି ଏଇଠି ରହିବ। ହଉ ଠିକ୍ ଅଛି, ଯାହା ଭଗବାନଙ୍କ ଇଚ୍ଛା ସେଇଆ ହବ। ଏ ମା, ମୋତେ ଭାରି ଭୋକ କଲାଣି, କହିଲୁ କ'ଣ ଦିଟା ଶୀଘ୍ର ଫୁଟେଇ ଦେଲୁ। ହଉ ଯାଉଛି। ହଁ ବିଜୁଳି, ବିଜୁଳି, ମୋର ଯୁବା ବୟସକୁ ତମର ଯିବା ବୟସ, ଅଣ୍ଡା ଫଣ୍ଡା ଖାଇ ଟିକେ ବଳ ହେଲେ
तमर मोर जोड़ीटा जमी बना बुझिलु नेउळी आम रघुपति राघव राधाराम गोटा कौन अभिशाप पड़ी से दिज अधा बस है कि कड़ू ना मो अवस्था तो दिन कु दिन मऊली मिली जाऊँ संसार चिंता मते देखुनु मो देह हाथ मारी देखुनु देहटा खाली सिरसिरी लागुछि छुआ फुटी गलानी ए नमस्कार कर कौन नमस्कार खाली तते नुहे तम समस्त को नमस्कार करबी आउ एमती नमस्कार करबी सारा जीवन पाई मन रखी थी या ढिसुम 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 ऑफिस सरकार कर सर्वसाधारण को पई तेरी हिची तम मान कर मदमंस खाइबक नुह ढिसुम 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 अच्छा एठी के दिन हला लोक रहिनांती कोन यात्रा पार्टी लोक आसले एठी रहंती आ ऑफिसर माने आसले से जमीदार घर रहंती सो फनी अरे बिजुली एठी कोडे पुणी भूल बाटे बतेबा को आसिलो नाही बाबू अच्छा एठी मोर नकल चलची नै नाही बाबू एमती मु कोन तते कार्टून लागुची ता माने अरे कार्टून कार्टून मांकड़ छी अच्छा बाबू तो देह भल अच्छे एबे भल अच्छे तो हाथ रे जादू अच्छे बिजुली छुई दे चली गलु आउ जरो भल हो गला अच्छा बाबू निजर जत्न नथबो आउ थरे जरो हले मो आवाज परबिनी अरे हीरा ये कोन हे ये तो अभिकळ मोरी मो भले देखा जाउ छी हां तोरी मो तळे कोन लिखाई छी तू पढनु मते बढ़िया सेनी तू टिके पढ़ी दे ना तू खराब भाबिबुन तो खराब कहेंगे भाभी भी सिटी लिखाई छे बिजुली आई लव यू ता माने बिजुली मु तोते भलो पाए मु जानी छी त सब बाबू मठ अलगा तथापि मते डर लागु छी भरोसा नथले डर लागे तोर जदी मो ऊपर भरोसा अछि डर छु काहे कि नै छी मु जानी छी तू लिखि परिबु नै हेले कहि त परिबु ना कोन त लिखि छ बिजुली आई लव यू
चढ़ई बसा खोजी तो मन पंजुरी रे पोसा मानी गली आज पोसा मानी गली सपन मो सपन तू ही तू भांगी न जाओ फूल फुटी थीला से बास चोरे काई पवन बहिला काई पवन बहिला चलो चलो बाटा झूठो थिली रे मो पड़ी बागरु थारी नेलो रे तो बाटर साथी मो बाटर साथी तू छाड़ी न जीवू रघुपति भाई पर गोटे झील अच्छे खाली मलय पवन बहुत से सहरी बाबू को बिजुली भल पाउची रागुची तमें जान लो मुझे स्व चक्षु देखी राजाराम एक सत हुए आज से सहरी बाबू पाई शेष दिन ए नागु आ मो संगे आपणकर जीवा दरकार नहीं मुझे काम शेष कर दे आसबी राघव तमें सीना चिंता करुच से सहरी बाबू कथा जोटा कि गोटे चुटकी करहब हेले मु चिंता करुची मो बिजुली रो कथा शुण एमती किसी कम करनी जोटा कि बिजुली को कष्ट दब अरे फूल को कष्ट दे पाखुरा गुड़ाक झड़ी पड़ो ए राजा तमें आग जाओ ताकु भलरे प्रस्ताव दियो हां जा जा आ आ आ राघव मरा धरा हणा कटा आउ कोउथिरे मन लागुनी बस 24 घंटा खाली मो बिजुली रो चिंता चाई चाई करी छाती भितरे करंट खेली जाउची देखिबा राजाराम कोन करूची बिजुली आलो मा बिजुली बिजुली कौन है लबा इतने लहरी की कहीं ना कुछ नहीं मुंह का कौथर की तू तो गांव रे गोटी है माना ये राइजर रे गोटी है सेटा कौन तो जान न थिलू एब्बे जाइलू हो का
କୋଉଥିପାଇଁ ମୁଁ କଣ କହୁଥିଲି କି ତୋର କଣ କୋଠା ଘର ରହିବାକୁ ଇଚ୍ଛା ହୁଏ ନାହିଁ ହୁଏ ତୋର କଣ ମାନେ ଭଲ ଭଲ ଜିନିଷ ଖାଇବାକୁ ମନ ହୁଏ ନାହିଁ ହୁଏ ଆଉ ଗୋଟେ କଥା ମାନେ ଭଲ ଭଲ ପୋଷାକ ପିନ୍ଧିବାକୁ ମନ ହୁଏ କି ନାହିଁ ହୁଏ ଯେ ହେଲେ ମିଳୁଛି କୋଉଠୁ ଅନେଇଲ ଏତେ କଥା ତ ମନ ଭିତରେ ଲୁଚେଇ ରଖୁଛୁ ଟି ତୁ ଖାଲି ଖୋଲିକି ଟିକେ ହଣ୍ଟା ମାରିଦେଲେ ନା ସବୁ ତ କାଶ ପାତଳ ଯାଇ ପଡିବ ସତେ କହିକି ଦେଖ ଆଚ୍ଛା ଆମ ରଘୁପତି ବାବୁ ତତେ କେମିତି ଲାଗନ୍ତି କାହିଁକି ତୁ କହିଲେ ତୋ ବାହାଘର ପ୍ରସ୍ତାବ ମୁଁ ତାଙ୍କ ସାଙ୍ଗରେ ପକାନ୍ତି ତୁ କହିଲେ ହଁ ମାରିଦେ ବାକି ସବୁ ମୋ ଉପରେ ଛାଡ଼ିଦେ ମତେ ଲାଜ ଲାଗୁଛି ଆଲୋ ଲାଜ କାହିଁ କରୁଛୁ ତୋ ମନ କଥା ତ ମୁଁ ସଫା ସଫା ପଢିଗଲି ତୁ ଖାଲି ମୋ ସାଙ୍ଗରେ ତାଙ୍କ ଆଗରେ କହିଦବୁ ତୁ ବାହାହେବାକୁ ରାଜି ବୋଲି ସେ ଖୁସି ହେଇଯିବେ ତାପରେ ସେ ପ୍ରସ୍ତାବ ନେଇ ବଳେ ଏଠିକି ଆସିବେ ନାଇ ଏତେ ବଡ କଥା ପାଇଁ ମୁଁ ଯିବି କଣ ଏମିତି ଯିବି ରହିଥା ତୁ ଟିକେ ବସିଥା ମୁଁ ଟିକେ ମୁଣ୍ଡ କୁଣ୍ଡି ପାଉଡର ଲଗେଇ ଆସିଛି ବସିଥା ବିଜୁଳିର ବୁଦ୍ଧିକୁ ମାନିବାକୁ ପଡିବ ପିଲା ତ ଖଣ୍ଡେ ଟିକେ ସଳ ସଳ ବାହାରିବା ଆଜି ତ ବାହାଘର ପ୍ରସ୍ତାବ ହେଲା ବୋଲିକି ଜାଣ ଆଉ ଭାବିବାର କିଛି ନାହିଁ ମୁଁ ଅଛି ମାନେ ଭାବିବାର କିଛି ନାହିଁ ହଁ ମୁଁ ଜାଣିଛି ରାଘବ ରାଜାରାମ କେବେ ଫେଲ୍ ମାରିବନି ବାସ୍ ଖାଲି ଦିନବାର ଠିକ୍ କରିବାର କଥା ଆରେ ରଘୁପତି ସେ କଥା ତ ମୁଁ ଭାବୁଛି ଯେତେ ଶୀଘ୍ର ତମ କାମ ବଢିଯିବ ସେଇଟା ତ ମୋ ପାଇଁ ଭଲ ମରିଗଲି ମାରିଦେଲା କଣ ହେଇଛି ତମର ମରିଗଲି ଆଜ୍ଞା ମାରିଦେଲା ରାଜାରାମ କଣ ହେଇଛି ତ କୁହ ବିଜୁଳି କଣ କହିଲା କୁହ ଆଜ୍ଞା ସବୁଥିରେ ହଁ ହାଁ କଲା ହେଲେ ଠିକ ସମୟରେ ଫୁଟେଇ ଦେଲା ମୁଁ ବସିଛି ମୋ ଧୋତିରେ ବାଣ ବାନ୍ଧି ଦେଲା ମୁଁ ଜାଣିପାରିଲିନି ଢୋଢା ହେଇକିରି ଫୁଟିଲା ଦେଖୁନାହାନ୍ତି ମୋର କଣ ହେଇଛି ଆଜ୍ଞା ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି ମତେ ଆଉ ସେତିକି ଯିବାକୁ କହିବେ ନାହିଁ ଆଜି ପର୍ଯ୍ୟନ୍ତ ଏ ରଘୁପତି ମନକୁ ଯାହା ଖିଆଲ ଆସିଛି ସବୁ କରିଛି ରକ୍ତର ହୋରି ଖେଳି ମୁଁ ମୋ ନିଜକୁ ଏଇଠି ପହଞ୍ଚେଇଛି ଭାବିଥିଲି ଭଲରେ ଭଲରେ ହେଇଯାଇଥିଲେ ଖୁସି ଲାଗିଥାନ୍ତା ହେଲେ ନାହିଁ ବିଜୁଳି ଯାଇ ଆଉ କାହା ଘରେ ମେଘ ହେଇ ବରସେଇବ ଆଉ ମୁଁ ଏଠି ମରୁଭୂମିରେ ପଡ଼ି ରହିଥିବି ନାହିଁ ନାହିଁ ବିଜୁଳି ମୋ ପାଇଁ ଜନ୍ମ ହେଇଛି ମୋ ପାଇଁ ସେ କେମିତି ମୋର ହବ ସେ ବ୍ୟବସ୍ଥା ମୁଁ କରୁଛି ଗ୍ରାମବାସୀମାନେ ଆଜି ଯାଏଁ ଏ ଗାଁ ପୋଖରୀ ନିଲାମ ହେଇନଥିଲା ଆଜି ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଗଲା ଯେ ବିଜନ ଦୋରା ଏ ଗାଁ ପୋଖରୀକୁ ନିଲାମ ନେଲେ ସେ ଏଠାରେ ମାଛ ଚାଷ କରିବେ ଆଉ ଯାହା ପଇସା ମିଳିବ ସେଥିରୁ ଗ୍ରାମ ପଞ୍ଚାୟତକୁ 10,000 ଦେବେ ଆଜ୍ଞା ଦେବି ସାଫ ସାଫ ସେ ସହରୀ ବାବୁଟା ତଳ ପୋଖରୀ ନିଲାମ କରିଦେଲା ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଧାରଣା ଥିଲା ଏ ଜମି ଜମିଦାରର ହେଲେ ପ୍ରକୃତରେ ଏ ଜମି ସରକାରଙ୍କର ଏବେଠୁ ଏ ଜମିରେ ନଡ଼ିଆ ଚାଷ ହେବ ଯାହା ପଇସା ଆସିବ ଅଧା ପଇସା ପଞ୍ଚାୟତ ଅଫିସକୁ ଦେବେ ଆଉ ଅଧା ପଇସା ନିଜ ଭିତରେ ବାଣ୍ଟି ନେବେ ଭାଇମାନେ ନଡ଼ିଆ ଗଛ ଲଗାଅ ଜୁହାର ଆଜ୍ଞା ଗାଁ ଲୋକମାନେ ନଡ଼ିଆ ଗଛ ପୋତିବା ଆରମ୍ଭ କଲେଣି ସରକାର ନିୟମ କରିଛନ୍ତି ହଳ ଯାହାର ଜମି ତାର ତା ଛଡ଼ା ମୁଁ ନିଜେ ଇନକ୍ୱାରି କରି ଦେଖିଛି ଏସବୁ ଜମି ଆପଣମାନଙ୍କର ଆପଣମାନଙ୍କଠୁ ମିଛରେ ଟିପୁଚନ ନେଇ ଏ ଜମି ଆପଣଙ୍କଠୁ ଛଡ଼ି ନିଆହେଇଛି ଆପଣମାନେ ଚାଷ କରି ଫସଲକୁ ନିଜ ଘରକୁ ନେଇକି ଯାଆନ୍ତୁ କିଏ କ'ଣ କରିବ ସେସବୁ କଥା ମୁଁ ବୁଝିବି ଗୋଟାଏ ଲୋକ ଏ ରଘୁପତି ସାଙ୍ଗରେ ଖେଳି ଚାଲିଛି ଖାଲି ଖେଳ ଖେଳୁନି ବରଂ ବାଜି ଜିତି ଚାଲିଛି ବାସ୍
ଅପେକ୍ଷା କର, କୋଉଦିନ ସିଏ ଆସି ଏ ଘରେ ଶାସନ ଚଳେଇବ ଆଉ ଆମେମାନେ ସବୁ ତାର ପିଅ ନେଇ ଖଟୁଥିବା। ଏ ସବୁ ଖେଳ ହଉଛି ତମରି ପାଇଁ। ବିଲେଇକୁ ହାତ କାମୁଡ଼ା ଶିଖେଇଲା କିଏ ତମେ? ଆଉ ଆଜି ଯେତେବେଳେ ବିଲେଇ ହାତକୁ କାମୁଡ଼ୁଛି ତାହେଲେ କଷ୍ଟ କାହିଁକି ଲାଗୁଛି? ଆରେ ପ୍ରଥମ ଦିନରୁ ତାକୁ ଶେଷ କରିଦେଇଥିଲେ, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମେ ଭାବିଥିଲୁ ସେଟା ନାଗସାପ, ସାର୍ ପଦତଳା ବୁଲିବେ ଆଉ ସେ ନାଚିବ, ହେଲେ ସେ ଗୋକର ବୋଲି କିଏ ଜାଣିଥିଲା? ତା ବୋଲି ସିଏ ଆମକୁ ଛୋଟ ମାରିବ ଆଉ ଆମେ ସବୁ ଚୁପଚାପ ମରିବାକୁ ଅପେକ୍ଷା କରିବା? ନାଇଁ ରାଘବ, ସମୟ ବଦଳିଲାଣି। ମୋତେ ଜଳ ଜଳ କରି ଦେଖାଯାଉଛି ପବନଟା କେମିତି ଓଲଟା ବହୁଛି, ପ୍ରଳୟଟା ଯେମିତି ଆମ ଆଡ଼କୁ ମାଡ଼ି ଆସୁଛି। ସିଏ ଯଦି ମରିଯାଏ ତାହେଲେ ଲୋକମାନେ ଆମକୁ ସନ୍ଦେହ କରିବେ, ପୋଲିସ ଥାନାକୁ ନେଇ ଆମକୁ ଜେରା କରିପାରେ। ନା ରଘୁପତି, ଥରେ ଥାନା ଦ୍ୱାର ମାଡ଼ିଲା ମାନେ ତା ପାଇଁ ବଞ୍ଚିବା ମରିବା ଦୁଇଟା ସାରା ସମାନ ହେଇଯିବ। ନା ତମେ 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 ଏମିତି ଗୋଟେ କିଛି କାମ କର ଯେଉଁଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ତମେ ଖାଲିଟାରେ ଡରୁଛ ରଘୁ, ଆରେ ଲାସ୍ ମିଳିଲେ ସିନା ପୋଲିସ ସନ୍ଦେହ କରିବ। ବୁଝିଲେ ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବଡ଼ ମାଛଟା କଣ୍ଟା ଗିଳିଛି, ତାକୁ ଟିକେ ଖେଳିବାକୁ ସମୟ ଦିଆଯାଉ, ବଳ ଭାଙ୍ଗିଲେ ବେଳେ ବେଳେ କୂଳକୁ ଆସିବନି। ଆରତୀ ଜଗୁ, ଆରତୀ କଣ ହେଲା? ମାଲିକ ରାଘବ ଆଉ ରାଜାରାମ ମିଶିକି ସେ ସହରି ବାବୁଙ୍କୁ ମାରିଦେବେ ବୋଲି ବସିଛନ୍ତି। ଏ ଗାଁକୁ ଯେତେ ବାବୁ ଆସିଛନ୍ତି ଏ ବାବୁ କିନ୍ତୁ ସମସ୍ତଙ୍କଠୁ ଅଲଗା। ଏ ଆସିଲା ଦିନଠୁ ଏ ଗାଁଟା ଯେମିତି ହସୁଛି। ମୋ ବାପା ଏ ଘରକୁ ଘର ନୁହେଁ ମନ୍ଦିର ଭାବେ ତିଆରି କରିଥିଲେ, ଦେବତା ରୂପେ ଲୋକେ ତାଙ୍କ ପାଖରେ ଗୁହାରି ଜଣାଉଥିଲେ। ଯେଉଁ ଘର ଶ୍ରୀମନ୍ଦିର ପରି ପବିତ୍ର ଥିଲା, ଆଜି ସେ ଘରର ପ୍ରତି କାନ୍ଥରେ ରକ୍ତରେ ଛିଟା ଲାଗିସାରିଲାଣି। ତମେ ଯାଅ, ଏକଥା ତାଙ୍କୁ ଜଣେଇ ଦିଅ, କହିବ ସତର୍କ ହେଇ ଚଳିବେ, ନହେଲେ ଏଠୁ ଜୀବନ ନେଇ ଚାଲିଯିବେ। ହେଲେ ମାଲିକଙ୍କ ସାଙ୍ଗରେ ବେଇମାନି ହେଇଯିବନି ତ? କାହିଁକି ମାଲିକ ମାଲିକ ହଉଛ? ଗୋଟେ ଜୀବନ ରକ୍ଷାଠୁ ବଳି ପୂର୍ଣ୍ଣ ଏ ଦୁନିଆରେ ଆଉ କିଛି ନାହିଁ। ତମେ ଯାଅ, ସେଇ ଜୀବନକୁ ରକ୍ଷା କର, କାଲି ସକାଳେ ଯାଇ ତାଙ୍କୁ କହିଦେଇ ଆସ। ଏଇ ଦେଖ, ଏଇଟା ମୁଁ ଲେଖୁଛି, ଏଇଟା ଅ, ଏଇଟା ଆ। ବାବୁ, ତୁ ମୋତେ ଆବୁ ଜବର କଥା କେମିତି କହୁଛୁ କହିଲୁ? ଆରେ ପାଠ ଜମା ଆବୁରୁ ଜବରୁ ନୁହେଁ, ପାଠ ପଢ଼ିଲେ ତୁ। ବାବୁ, ତୁ ପାଠ ପଢ଼ି ଅଫିସର ହେଇଛୁ, ମୁଁ କ'ଣ କରିବି କହିଲୁ? ସେ ରୋଷେଇ ନା, ଏ ବିଜୁଳି ହାତରେ ଏମିତି ଯାଦୁ ଅଛି, ସକାଳେ ରାନ୍ଧିଥିବି ସକାଳେ ଖାଇଥିବୁ, ହାତ ସନ୍ଧ୍ୟା ଯାଏଁ ବାସୁଥିବ। ତୁ ଖାଲି ତୋର ସେଇ କଥାଟା ଶିଖେଇଦେ, ସେଇ ଯୋଉ କ'ଣ ବାବୁ ଆଇ ନଭ, ସେଇଟା ସେଇଟା ଲେଖିଦେ। ଆରେ ନଭ ନୁହ, ଲଭ, ବାବୁ ଆଇ ଲଭ ୟୁ। ହଁ ହଁ, ସେଇ ଗୋଟାକ ସେଇ ଗୋଟାକ ମୋତେ ଶିଖେଇଦେ। ଶିଖେଇଦେବି, ହେଲେ ତୁ ଆଗ ଅକ୍ଷର ଲେଖିବା ତ ଶିଖ। ଏ ବାବୁ, ଲେଖିଦେ ନା। ହଉ ଲେଖିଦେଉଛି, ଦେଖ। ବାବୁ ଆଇ ଲଭ ୟୁ। ଆରେ ମୁଁ ତ ଲେଖିଦେଲି, ହେଲେ ତୁ ଲେଖିପାରିବୁନି, ତତେ ଆଗ ଅ ଶିଖିବାକୁ ପଡ଼ିବ। ପାରିବି ବାବୁ, ନିଶ୍ଚୟ ପାରିବି, ତୁ ଏ ବିଜୁଳିକୁ ଜାଣିନୁ, ଦିନେ ନା ଦିନେ ନିଶ୍ଚୟ ଲେଖି ଦେଖିବି। ବାବୁ ଆଇ, ବାବୁ ଆଇ, ବାବୁ ବାବୁ, ଇଏ ଜଗୁ ଭାଇ, ସେ ରଘୁ ଘରେ କାମ କରେ, ଭଲ ଲୋକ, ମୁଁ ଆସିଛି। ବାବୁ, ଗୋଟେ ଜରୁରୀ କଥା କହିବାକୁ ଆପଣଙ୍କ ପାଖକୁ ଆସିଥିଲି। କୁହ। ସେ ରଘୁପତି ଆଉ ତା ସାଙ୍ଗମାନେ ମିଶିକି ଆପଣଙ୍କୁ ମାରିଦେବେ ବୋଲି ବସିଛନ୍ତି। ତମେ କେମିତି ଜାଣିଲ? ମୁଁ ନିଜ କାନରେ ଶୁଣିଛି। ହେଲେ ତମେ ତ ତା ଲୋକ। ନାଇଁ ବାବୁ, ଏପର୍ଯ୍ୟନ୍ତ ନିଜେ ନିଜ ଲୋକ ହେଇପାରିଲିନି, ଆଉ କାହାର କ'ଣ ହେବି? ବୁଝିପାରିଲିନି। ମୁଁ ବିକ୍ରି ହେଇଯାଇଛି ବାବୁ, ଗତି କଟୁଛି ବାସ, ଆଉ ଦୁଇଟା ବର୍ଷ ଗଲେ ମୁଁ ମୋ ବାଟ ଦେଖିବି। ଏଇଠି ଦେଖୁଛ, ମୁଁ ଏଇଠିକି ଆସିକି ମୁଁ ମୋ ନିଜ କଥା କହିଲିଣି, ଆରତୀ କହିଲା ବୋଲି ମୁଁ ଏଠିକି ଆସିଥିଲି। ବାବୁ, ଆପଣ ହେଉଛନ୍ତି ଏ ଗାଁର ଦେବତା, ଗାଁର ଦେବତା ନଥିଲେ ଆମକୁ ବିପଦ ଆପଦରୁ କିଏ ରକ୍ଷା କରିବ କହିଲ ଦେଖି? ସେମାନେ ଆପଣଙ୍କ ବିଷୟରେ ଥରେ କଥା ହେଲେଣି ମାନେ ସେମାନେ ଆପଣଙ୍କୁ ମାରିଦେବେ। ବାବୁ, ମୋ ଛୋଟ ଗୁହାରୀ ଟିକେ ରଖିବ, ଖାଲି ଟିକେ ଜଗି ରଖି ଚଳୁଥିବ, ହେଲା? ମୁଁ ଆସୁଛି। ବିଜୁଳି, ବିଜୁଳି ବା। ଆରେ ଘରେ କ'ଣ ଆଜି ଭାରି କ୍ଷୀରି ବାସ୍ନା ହଉଛି? ହଁ, ସେ ବାବୁ ପାଇଁ ମୁଁ ଟିକେ କ୍ଷୀରି କରିଛି। ହେଲେ ମା, ତାର ଏଠି କିଏ ଅଛି କହିଲୁ? ଏ ସାରା ଗାଁଟା ପାଇଁ ସେ ଏତେ କରୁଛି, ତାକୁ ଏ କ୍ଷୀରି ଟିକେ ଦେଇଦେଲେ କ'ଣ ପାପ ହେଇଯିବ? ହଉ ଠିକ୍ ଅଛି, ଯା। ହଉ ଯା। କମନ ହୀରା,
ମଧୁ ମଧୁ ଆସୁଛି ବାବୁ ବାବୁ ମୋତେ ଏବେ ସହରକୁ ଯିବାକୁ ପଡ଼ିବ ଆଜ୍ଞା ଆଡ୍ରେସ୍ ନେଇ ଗାଡ଼ି ରଖ ଆଜ୍ଞା ହଁ ଶୁଣ ମୁଁ କାଲି ଆସିବି ଆଜ୍ଞା ତମେ କ୍ୱାର୍ଟରରେ ଥିବ ଆଜ୍ଞା ଚାଲ ହେରା ଆରେ ବିଜୁଳି ବାବୁ କୁଆଡ଼େ ବାହାରିଛୁ ଅଫିସ ନାଇଁ ନାଇଁ ଚିଠି ଆସିଛି ତ ଟିକେ ସହରକୁ ଯାଉଛି କେବେ ଏଇ ବାହାରିଲି ବାବୁ ତୁ ମୁହଁ କାହିଁକି ଶୁଖିଗଲା ମୁଁ କ'ଣ ସବୁଦିନ ପାଇଁ ଯାଉଛି ମୁଁ ଆଜି ଯିବି ଆଉ କାଲି ଆସିଯିବି ତୁ ବୁଝିପାରିବୁନି ବାବୁ ତୋ ପାଇଁ ଗୋଟାଏ ଦିନ ମୋ ପାଇଁ ଗୋଟାଏ ଯୁଗ ଗୋଟାଏ ଘଟା ତୋତେ ନ ଦେଖିଲେ ମୋ ମୁଣ୍ଡ କାମ କରୁନି ମୁଣ୍ଡ ଆପେ ଆପେ ଠିକ୍ ହେଇଯିବ ମୁଁ କାଲି ସହରରୁ ଫେରି ସିଧା ତୋ ଘରକୁ ଯିବି ଆଉ ତୋ ବାପାଙ୍କ ସାଙ୍ଗେ କଥା ହେବି ସେ ବାହାଘର ପାଇଁ ରାଜି ହେଇଗଲେ ବହୁତ ଜଲ୍ଦି ଆମ ବାହାଘର ହେଇଯିବ ମୋ ବା ରାଜି ହେବ ବାବୁ ତୋଠୁ ସୁନ୍ଦର ଭଲ ପୁଅ ଏ ବିଜୁଳିକୁ କେଉଁଠୁ ମିଳିଥାନ୍ତା ନେ ତୋ ପାଇଁ କ୍ଷୀରି କରି ଆଣିଛି ଚାଲ ଖାଇଦେବୁ ବସ୍ ଆଉ ସନ୍ଧ୍ୟା ଯାଏ ଦରକାର ହବନି ଏ ବାବୁ ତୁ ଏ ବିଜୁଳିକୁ ଭୁଲି ଯିବୁନି ତ ତୁ ମୋତେ ଭୁଲିଗଲେ ଏ ବିଜୁଳି ଜୀବନ ଦେଇଦେବ ରେ ଏ ପାଗଳି ଶରୀର କ'ଣ ଆତ୍ମାଠୁ ଦୂରେଇ ରହିପାରେ ଚାଲ ଯିବା ଚାଲ ହୀରା ବିଜୁଳି ମନ ଦୁଃଖ କରନି ମୁଁ କାଲି ଫେରି ଆସିବି ତୁ ଜମା ଚିନ୍ତା କରନି ମୁଁ ଆସୁଛି ବାବୁ ଆଇ ଲଭ୍ ୟୁ କିଛି ଭୁଲ କହିଦେଲି କି ବାବୁ ପୁରା ଠିକ୍ କହିଛୁ ତୋ ମୁହଁରେ ଏଇଟା ବହୁତ ଭଲ ଲାଗୁଛି ଏବେ ତ ମୁହଁରେ କହୁଛି ଫେରିଲା ବେଳକୁ ଲେଖିକି ଦେଖେଇଦେବି ଆଚ୍ଛା ବାବୁ ଭାରି ଡର ଲାଗୁଛି ବା ସହରକୁ ଯାଇଛି କାଲି ଆସିବ ଆଉ ତୁ ବି ଚାଲିଯାଉଛୁ ତୁ ଜମା ବ୍ୟସ୍ତ ହୋଇନି ବିଜୁଳି ମୁଁ ହୀରାକୁ ତୋ ପାଖରେ ଛାଡ଼ିକି ଯାଉଛି ହୀରା ଦେଖ ବିଜୁଳି ତୋତେ ଲାଗିଲା ମନେ ରଖ ବାବୁ ଏମିତି କ'ଣ କାନ୍ଦନ୍ତି ଆଉ କେଇ ଘଣ୍ଟା ଅପେକ୍ଷା କର ଦେଖିବ ଗୁଳି ଫୁଟିବ ଜଣଙ୍କ ଦେହରେ ମରିବ ଆଉ ଜଣେ ଥାଉ ବେଶୀ ଗପନି ଆରେ ଯୋଉ ଜିନିଷଟା ନଖରେ ଛିଡ଼ି ଯାଇପାରେ ତମମାନେ ଯେ କାହିଁ ତା ଉପରକୁ କୁରାଢ଼ି ଉଚେଇଛ ମୁଁ କିଛି ବୁଝିପାରୁନି ମୁଁ ତମ କଥା ବୁଝୁଛି ରାଘବ ହେଲେ ସମୟ କୋଉଠି ପହଞ୍ଚିଲାଣି ତମେ ଜାଣିନା ବହୁତ ପଛରେ ଅଛ ଆରେ ମଣିଷ ତ ମଣିଷ ଗୋଟେ ପଶୁ ଗୋଟେ ଠେକୁଆ ମାଇଲେ ବି ଜେଲ ଯିବାକୁ ପଡିବ କାହିଁ ବ୍ୟସ୍ତ ହଉଛନ୍ତି ମତେ ଲାଗୁଛି ସହରି ବାବୁ ଆଉ ଫେରିବନି ନିଶ୍ଚୟ ଫେରିବ ରାଜାରାମ ହେଲେ ଗାଁ ମୁଣ୍ଡରୁ ଫେରିଯିବ ପୁଣି ସହରକୁ ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି ଏତେ ଦିନ ତ ଧୈର୍ଯ୍ୟ ଧରିଲ ବାସ୍ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର ହୀରା କଣ ଦେଖୁଛୁ ତତେ ଲାଜ ଲାଗୁନି ସେପଟେ ଚା ହୀରା ତୁ ତ ବାବୁଙ୍କ ଭଳିଆ ଦୁଷ୍ଟ ହେଲୁଣି ସେପଟେ ଯା ହୀରା ତୋ ବାବୁ ଜଗିବାକୁ କହିଛି ବୋଲି ମୁଁ କଣ ଗାଧିଲା ବେଳେ ବି ଜଗିବୁ ଯା ହୀରା ହୀରା Mm-hmm.
ଭାରି ଦୁଷ୍ଟ ହେଲୁଣି। ତୋ ବାବୁ ଆସୁ, ଚାଲ ରହ, ତତେ ବାନ୍ଧି ଦଉଛି, ଆସ। ଆରେ ଆରେ, ତାକୁ କ'ଣ ନେଇ ବାନ୍ଧୁଛୁ? ତୁ ଦୁଷ୍ଟ ହେଲାଣି, ମତେ କିଛି କାମ କରେଇ ଦଉନି। ହଉ ଆସ ଭିତରକୁ, ଆସ କଥା ହେବା। ଥାଉ, ମଉସାଙ୍କୁ କହିବ ଦୁଇ ଦିନ ପରେ ମାଆର ଶ୍ରାଦ୍ଧ ଅଛି, ତମେ ଦୁଇ ଜଣ ଯାକ ଯେମିତି ହେଲେ ଘରକୁ ଆସିବ। ହଉ ମୁଁ ଆସୁଛି। ବାବୁର କଣ ମୋ କଥା ମନେ ପଡ଼ୁନି? ରହ, ଆଜି ଆସୁ, ତା ସହିତ କଥା ହେବିନି।
ଶ୍ୱଶୁର ଘରୁ କ'ଣ ଜୁଇଁ ଆସିବା ମନା? ଚୁପଚାପ ଏଠୁ ଚାଲିଯା, ନହେଲେ କ'ଣ କରିବୁ? ଗାଳି ଦେବୁ, ପାଟି କରିବୁ, ଯାହା କରିବା କଥା କର। ତୁ ଭଲ କରୁନୁ। ଆଉ ତୁ କ'ଣ କଲୁ, କ'ଣ କଲୁ? ରାଜାରାମ ହାତରେ ବାହାଘର ପ୍ରସ୍ତାବ ପଠେଇଥିଲି, ତୁ ତା ଦେହରେ ବାଣ ବାନ୍ଧିଦେଲୁ। ମୁଁ ତୋ ପାଇଁ ଘର ରଙ୍ଗ ଦେଉଛି, ହେଲେ ତୁ ସେ ସହରି ବାବୁ ସାଙ୍ଗରେ ମହଲ ତିଆରି କରିବାର ସ୍ୱପ୍ନ ଦେଖୁଛୁ। ଏ ବିଜୁଳି, ମୋ ପାଖରେ ଏମିତି କ'ଣଟା ଖରାପ ହେଇଗଲା ଯେ ତୁ ସେ ସହରି ବାବୁ ସାଙ୍ଗରେ ବାହାହେବାର ସ୍ୱପ୍ନ ଦେଖୁଛୁ? ସେଇଟା ସ୍ୱପ୍ନ ନୁହେଁ, ଆଉ କିଛି ଦିନ ଅପେକ୍ଷା କର, ଆପେ ଆପେ ସତ ହେଇଯିବ। ସେଇଟା ମୁଁ ଜମା କରିବାକୁ ଦେବିନି, ଲୋ ଜମା ଦେବିନି କରିବାକୁ। ଦେଖ ତୁମ ପାଖକୁ ଆସିଲା, ଯିବି ତୁମ ପାଖକୁ ଆସିଲା, କିଛି କରିପାରିବୁନି, ମୁଁ ଯିବି। ତୁ ଯିବୁ କୁଆଡ଼େ? ଆମେ ଆଜି ତୋର ଏମିତି ଅବସ୍ଥା କରିବୁ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ତତେ ଘୃଣା କରିବେ, ତୋ ନାଁ ଶୁଣିଲେ ଛେପ ପକେଇବେ, ଆଉ ତୋର ସେ ସହରି ବାବୁ ତତେ ବାହାବା ତ ଦୂରର କଥା, ତୋ ନାଁ ଶୁଣିଲେ କାନ ବନ୍ଦ କରିଦବ। ଏ କଥା ଜାଣିଲା ପରେ ଅଧା ବାଟରୁ ଫେରିଯିବ, ଗୋଟାଏ ଗୁଳିରେ ଦିଟା ଶିକାର ଆଜି କରିବୁ ଆମେ। ସେଦିନ ତୁ ମୋ ଧୋତି କଥାରେ ବାଣ ବାନ୍ଧିଲୁ ନା, Oh!
ରାକ୍ଷୀ ଖୋଲ ମା, ଏ କ'ଣ ହେଲା ତୋର ଏ ବିଜୁଳି? ତୋ ପାଇଁ ଦିଟା ପାଉଁଜି କିଣିଛି, ଏ ପାଉଁଜିକୁ ତୁ ପିନ୍ଧିକି ବାହା ବେଦିରେ ବସିବୁ। ଆରେ ମୁଁ ତ ଲେଖିଦେଲି, କିନ୍ତୁ ତୁ କେବେ ଲେଖିପାରିବୁନି। ପାରିବି ବାବୁ, ନିଶ୍ଚୟ ପାରିବି। ତୁ ଏ ବିଜୁଳିକୁ ଜାଣିନୁ, ତିନି ନା ଦିନେ ନିଶ୍ଚୟ ଲେଖି ଦେଖିବି। ଜୀବନରେ ମୁଁ ତୋତେ କେବେ କିଛି ମାଗିନଥିଲି, ଖାଲି ସବୁ ଦେଇ ଚାଲିଥିଲି। ଯେତେ ସ୍ନେହ ଆଦର ତୋ ଉପରେ ଅଜାଡ଼ି ଦେଇଥିଲି। ସମସ୍ତେ କହନ୍ତି ଏହି ଦୁନିଆରେ ତୋର କିଏ ଅଛି, ମୁଁ କହୁଥିଲି ଏଇ ହୀରା। ଜୀବନରେ ପ୍ରଥମ ଥର ପାଇଁ ତୋତେ କିଛି ମାଗିଥିଲି, ବିଜୁଳି ପାଖେ ପାଖେ ରହିବାକୁ, ଆଉ ତୁ ସେମାନେ ତାକୁ ମାରିଦେଲେ, ଆଉ ତୁ କିଛି କରିପାରିଲୁନି। କାହିଁକି ବଞ୍ଚିବୁ ତୁ, କାହିଁକି ତୁ ବି ବାବୁ, ତାକୁ ମାରନି ବାବୁ, ତାର କିଛି ଦୋଷ ନାହିଁ। ମୁଁ ନିଜେ ଦେଖିଛି ବିଜୁଳି ତାକୁ ଏଇଠି ବାନ୍ଧିଦେଇଥିଲା। ଆଉ ଗୋଟେ ବନ୍ଧା ହେଇଥିବ ପଶୁ କ'ଣ କରିପାରିବ କହିଲେ, ତାକୁ ମାରନି ବାବୁ। ମୋତେ କ୍ଷମା କରିବୁ ରେ, ନ ଜାଣି ନ ଶୁଣି ତୋତେ ଏତେ ଗୁଡ଼ାଏ ପିଟିଦେଲି, କ'ଣ କରିଥାନ୍ତି ଯେ? ତୁ ତ ଜାଣିଛୁ ମୁଁ ବିଜୁଳିକୁ କେତେ ଭଲ ପାଏ, ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି ଜାଣିପାରୁନି। ପାଗଳ ହେଇଯିବି, ପାଗଳ ହେଇଯିବି ରେ, ମୁଁ ପାଗଳ ହେଇଯିବି। ମଉସା, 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 ଆସ। ଆରେ ପାଟିକନା, ପାଟିକନା, ଆରେ ଦେଖୁନୁ ମୋ ଝିଅର ପରା ବାହାଘର ଚାଲିଛି, ହୋମ ନିଆଁ ଜଳୁଛି, ମୋ ଝିଅ କେମିତି ମୁରୁକି ମୁରୁକି ହସୁଛି। ମଉସା ଆସ। ଆରେ ଚୁପ୍, ଆରେ ମୋ ଝିଅ ପରା ବିଦା ହେଇନି, ଯିବାକୁ କୁଆଡ଼େ କହୁଛୁ? ବସ ଏଇଠି ବସ, ଆଉ କିଛି ସମୟ ପରେ ମୋ ଝିଅର ହାତ ଗଣ୍ଠି ପଡ଼ିଯିବ, ମୋ ଝିଅ ବିଦା ହେଇଯିବ, ତାପରେ ମୁଁ ତୋ ସାଙ୍ଗରେ ଯିବି, ହେଲା? ମଉସା ତମେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ କହିଲ? ମୁଁ ଗପୁଛି, ହଉ ହେଲା, ମୁଁ ଚୁପଚାପ ବସୁଛି। ବାବୁ, ଆପଣଙ୍କ ପାଇଁ କିଛି ଖାଇବା ଆଣିଥିଲି। ମୋତେ ଭୋକ ନାହିଁ, ତୁମେ କାହିଁକି କଷ୍ଟ କରିକି ଏସବୁ ନେଇକି ଆସୁଛ? ବିଜୁଳି ଗାଁର ନଇନତାରା ଥିଲା, ଆମେ ଛାତିରେ ପଥର ରଖିଦେଇଛୁ, ଆପଣ ବି ମନକୁ ବୁଝେଇ ଦିଅନ୍ତୁ ବାବୁ। ଆମେ ଜାଣିଛୁ ବାବୁ, ଆପଣ ବିଜୁଳିକୁ ବହୁତ ଭଲ ପାଉଥିଲେ, ସେ ଚାଲିଗଲା ପରେ କଷ୍ଟରେ ଆପଣଙ୍କ ଛାତି ଫାଟି ପଡ଼ୁଥିବ। ହେଲେ ବାବୁ, ଆପଣ ଯଦି ଭାଙ୍ଗି ପଡ଼ିବେ ତାହେଲେ ଏ ଗାଁ ଲୋକଙ୍କର କ'ଣ ହବ କହିଲେ ଦେଖି? ତମେ କହୁଛ ଗାଁ କଥା, ନିଜ କଥା କେବେ ଚିନ୍ତା କରିଛ? ବାବୁ, ଇଏ ଜଣେ ଆଉ ତମେ ଜଣେ ଯେତେ ବୁଝେଇଲେ ବି ବୁଝୁନାହାନ୍ତି, ଅପେକ୍ଷା କରିଛନ୍ତି ସେଇ ଦୁଇ ବର୍ଷକୁ। ଯଦି ସେଇ ଦୁଇ ବର୍ଷ ଭିତରେ ବିଜୁଳି ପରି ଅବସ୍ଥା ମୋର ହେଇଗଲା? ନାଇଁ ନାଇଁ, ତମର କେବେ ସେମିତି ନହ, ୟାଙ୍କ କଥା ତ ଜାଣିଛି, ହେଲେ ତମର? ସବୁ ସେଇ ରଘୁପତି ପାଇଁ, ଛଅ ବର୍ଷର ପିଲାଠୁ ଆରମ୍ଭ କରି ଷାଠିଏ ବର୍ଷର ବୁଢ଼ା ପର୍ଯ୍ୟନ୍ତ କେହି ନା କେହି କେମିତି ନା କେମିତି ତାଠୁ ଚୋଟ ଖାଇଛନ୍ତି, ଆଉ ମୁଁ ଯେଉଁ ଚୋଟ ଖାଇଛି ତାହା ତ କେହି ବି ପାଇନଥିବେ। ପ୍ରକୃତରେ ମୋ ବାପା ଏଠାକାର ଜମିଦାର ଥିଲେ, ଆଉ ଏ ରଘୁପତି ତାଙ୍କର ସବୁଠୁ ଭଲ ସାଙ୍ଗ ଥିଲା। ଜମିଦାର ପ୍ରଥା ଉଠିଗଲା, ସରକାର ସବୁକିଛି ହାତକୁ ନେଇଗଲେ, ଓଡ଼ିଶାର ଜମିଦାରମାନେ ରାସ୍ତାର ଭିକାରୀ ହୋଇ ବୁଲିଲେ,
ହେଲେ ଭଗବାନଙ୍କ କୃପାରୁ ଆମ ସମ୍ପତ୍ତି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଆଉ ସେଥିପାଇଁ ତମ ତିନି ଜଣଙ୍କର ଅବଦାନ କିଛି କମ୍ ନୁହେଁ। ଆରେ ତମମାନେ କିଛି କହୁନ କାହିଁକି, କ'ଣ କିଛି ଅସୁବିଧା ହେଇଛି? ତମମାନଙ୍କର ନାଁ ଅଲଗା ଥିଲା, ମୁଁ ତମମାନଙ୍କ ନାଁ ବଦଳି ରଘୁପତି ରାଘବ ରାଜାରାମ ରଖିଲି। କାରଣ ସକାଳୁ ତମମାନଙ୍କର ନାଁ ନେଲେ ମନରେ ପବିତ୍ରତା ଆସିବ। ତମମାନେ ମୋ ପାଖ ଲୋକ, ନିଜ ଲୋକ, କ'ଣ ହେଇଛି କୁହ। ବାବା ଆପଣ ଯେଉଁ ପବିତ୍ରତା ପାଇଁ ଆମ ନାଁ ବଦଳେଇଥିଲେ ସେସବୁ ଭୁଲ ହେଇଗଲାଣି, ଆମ ମନ ଭିତରେ ପାପ ପଶିସାରିଲାଣି। ବୁଝିପାରିଲିନି। ବୁଝିଲେ ସାହେବ, ଆପଣଙ୍କ ପାଖରେ ଆମର ଆଉ ଖଟିବାର ଇଚ୍ଛା ନାହିଁ। ଯେତେ ହେଲେ ବି ଆମର ପରିଚୟ କ'ଣ, ଚାକର, କାନକୁ ଶୁଣିବାକୁ ଏଇଟା ଭଲ ଲାଗୁନି। ଆରେ ମୁଁ ତ ତମକୁ କେବେ ସେମିତି ନଜରରେ ଦେଖିନି। ଆପଣ ନ ଦେଖିଲେ କ'ଣ ହେଲା, ଲୋକ ତ ଦେଖିଛନ୍ତି, ସେଇଥିପାଇଁ ଆପଣ ଗୋଟେ କଥା କହିବି ବୋଲି ଚିନ୍ତା କରି ଆସିଛୁ। କ'ଣ ଚିନ୍ତା କରିଛ? ଆଜ୍ଞା ଆମେ ଆଜି ଆପଣଙ୍କୁ ମାରିଦେବୁ। ଆପଣ ନିଜର ବୋଲି ତ ଝିଅଟି, ସେ କ'ଣ ସମ୍ପତ୍ତି ସମ୍ଭାଳି ପାରିବ? ଆମେ ସମ୍ଭାଳିବୁ, ଆମେ ମାଲିକ ହବୁ। ମୁଁ ଜାଣେ ତମମାନେ ମୋ ସହିତ ଥଟା କର, ହେଲେ ଏମିତି ଥଟା ଭଲ ନୁହେଁ। ଠିକ୍ ଅଛି, ଆପଣ ଯଦି ଥଟା ଭଳିଆ ଲାଗୁଛି ଆମେ ପ୍ରମାଣ ଦେଇଦେବା। ଆଉ ଦିନେ ଯେମିତି ଏଠିକି ନ ଆସ, ଭଲ ହେଲା ତମ ଅସଲ ରୂପଟା ମୋତେ ଦେଖେଇଦେଲ। ଯାଅ, ଚାଲିଯାଅ ଏଠୁ। ଜୀବନରେ ଆପଣ ଅନେକ କାମ କରିପାରିଲେ, ହେଲେ ଗୋଟାଏ କାମ କରିପାରିଲେ, ଯୋଉ ସାପମାନଙ୍କୁ କ୍ଷୀର ଦେଇ ଘରେ ରଖିଥିଲେ ଜାଣିନଥିଲେ ସେମାନେ ଗୋଖର ସାପ ବୋଲି। ଯିଏ ସାପ ପାଳିପାରେ ସିଏ ସାପର ବିଷଦାନ୍ତ ବି ଭାଙ୍ଗିପାରେ। ମୁଁ ତମମାନଙ୍କୁ ଛାଡ଼ିବିନି। ସାହିବ, ଅନୁତାପ କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଶୁଦ୍ଧିକ୍ରିୟା ଶ୍ରାଦ୍ଧ କର୍ମ ଆମେ ସବୁ ଖୁବ୍ ଭଲରେ କରିବୁ। ମୁଁ ମୋର ଯଦି ତମ ହାତରେ ଲେଖା ଅଛି ତାହେଲେ ତାହେଲେ ମୁଁ ତ ନିଶ୍ଚୟ କରିବି। ହେଲେ ହେଲେ ତା ପୂର୍ବରୁ ତମେ ମରିବ, କାହିଁକି ନା ତମ ମରଣ ମୋ ହାତରେ ଲେଖା ଅଛି। ଆପଣ ଶାନ୍ତିରେ ସ୍ୱର୍ଗକୁ ଯାଆନ୍ତୁ ଆଜ୍ଞା, ସ୍ୱର୍ଗରେ ଥାଇ ଦେଖିବେ ଆପଣ ସମ୍ପତ୍ତି ଆମେ କେମିତି ବଢେଇ ଚାଲିଛୁ। ଭାରି ଖୁସି ହେବେ, ବହୁତ ଖୁସି ହେବେ। ନମସ୍କାର। ପ୍ରଥମେ ସେ ମୋତେ ସ୍ନେହ ଦେଲା, ତାପରେ ମୋ ଉପରେ ଖରାପ ନଜର ପକେଇଲା। ସବୁ ସମ୍ପତ୍ତିର ମାଲିକ ମୁଁ, ହେଲେ ତା ଇସାରାରେ ସବୁ ଚାଲିଛି। ମରିବାକୁ ଚାହିଁଲେ ମରିପାରୁନି, ଆଉ ବଞ୍ଚିବାକୁ ଚାହିଁଲେ ଅଣନିଶ୍ୱାସୀ ହେଇପଡ଼ୁଛି। କ୍ଷମା କରିବେ, କହୁ କହୁ କହିଦେଲି। ମୁଁ ବୁଝିପାରୁନି, ଏଠି ମଣିଷ ନା ଆଉ କିଏ ଅଛନ୍ତି? ଗୋଟିଏ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଗଲେ ସେ କାମୁଡ଼ି ଦେଉଛି, ଗୋଟେ କୁକୁରକୁ ବାଡ଼ି ଦେଖେଇଲେ ସେ ଦାନ୍ତ ଦେଖି ଗୋଡ଼େଇ ଆସୁଛି, ହେଲେ ତମମାନେ କ'ଣ କହୁଥିଲ? ଯୋଗ ଦୁଇ ବର୍ଷ, କାହିଁକି ଦୁଇ ବର୍ଷ ଅପେକ୍ଷା କରିବ? ଆରେ ଦୁଇ ବର୍ଷ ପରେ ତ ଏଇ ଗାଁରେ କେହି ନଥିବେ, ସମସ୍ତେ ହାଡ଼ କଙ୍କାଳ ପାଲଟି ଯାଇଥିବେ। ଗୋତି ପ୍ରଥା ତ କେବେଠୁ ଉଠି ସାରିଲାଣି, ଆଉ ତମେ କାହିଁକି ଗୋତି ଘଟି ଚାଲିଛ? ମୋତେ କିଛି ବୁଝାଉନି ବାବୁ, ଏ ଧର୍ମଦାଣ୍ଡରେ ମୁଁ ଦୋଷୀ ହେଇପାରିବିନି। ଧର୍ମ ଧର୍ମ କହି ତମେ ଅଧର୍ମକୁ ବଢ଼େଇ ଚାଲିଛ, ଲଙ୍କାରେ ରାମ ନାମର କିଛି ହେଲେ ମୂଲ୍ୟ ନାହିଁ। ମୁଁ ସବୁ ବୁଝିସାରିଛି, ତମ ବାପା ଯେତିକି ଟଙ୍କା ନେଇଥିଲେ ସେତିକି ଟଙ୍କା ସେ ସୁଝି ସାରିଥିଲେ, ଶହେ ଟଙ୍କା, ମାତ୍ର ଶହେ ଟଙ୍କା ପାଇଁ ତମେ ବାର ବର୍ଷ ଗୋତି ଘଟି ସାରିଲ। ଯିଏ ରାଜା ସେ ପ୍ରଜାକୁ ନିଜ ପୁଅ ଭଳି ଦେଖେ, ଆଉ ଯିଏ ପ୍ରଜାକୁ ନିଜ ଶତ୍ରୁ ବୋଲି ଭାବେ ସେ ରାଜା ନୁହଁ। ଯିଏ ଅନ୍ୟ ଝିଅ ବୋହୂଙ୍କ ଉପରେ ଖରାପ ଦୃଷ୍ଟି ପକାଏ ସେ ଗୋଟେ ପଶୁ, ରାକ୍ଷସ, ସୈତାନ, ଆଉ ସୈତାନକୁ ଭଗବାନ କହି ପୂଜା କରନି।
ए गाँव में एक छत्रवाद शासन चली गोटाए मनीष आगे शह शह लोक कहीं मुंड नौ जापार पुरुष मैंने कहीं का पुरुष पलटी हो बुझिपार सरकार मुझे चाकरी कर दस्खत माई मस शेष दरमा नहीं चली जापरि भीरु का पुरुष मान लड़ा अपेक्षा डरी डरी मरुआ लोक मैं लड़ा अपेक्षा ए जगह छाड़ चली जावा ढेर भल सड़ था जंगल भितर मो पाखे जदि बिजुली मरिबार प्रमाण था ना हीरा मत रोक ना तू खाई दे किछे कहुनो कहेंगी कौन सुनिबो से बाबू जहा कहुतला बाबू ठीक नुआ आछि से पर्यंत रघुपति विषय रे किछि जानिनी जानि गले बळे चुप हे जुवा मु खाली मो कथा कहिबी ए काम भितरे मु दुनिया टाकु भूली जाइछि आखी खोली रे रक्त उडा पानी फाटुछि ठेका भिडिले हाथ उडा को लुहा आइ जाउछि बार वर्ष मु केमती काटिछि से कथा खाली मु जानिछि दी वर्ष खाली बाहाना काले तमर किछि हि जिवो सेति पई खाली मु एठी पड़ी रहछि तमर कोन मो भल पाइबा प्रति विश्वास नै आउ जदि विश्वास नै ताले तमे एठी मो हाथ छाड़ी दियो तमे सेमती कोहनी तम ऊपर मोर बहुत भरोसा अछि तमे जेमति मो पई मंचि छ मु भी सेमति तम पई मंचि छि दी दिन को पाई मंचि छि हेले एंति केते दिन सूर्य जेतबेले बेसी लाल देखा जाए जानि छबो जे अस्त समय आसी गला अच्छा चलो राजा राम कौन है इची मोहटा को एमिते आंबेला हांडी भलिया करी काई बसिचो बसिबिनी आको नाचिबी ओ नाची थांती जदी आपन बाहागर होई थांता बाण फुटी थांता बाजा बाजी थांता मुटी के नाली पानी पकई देकी रंगवती नाच नाची थांती हेले सब पानी फाटी गला सब पानी फाटी गला कौन है इची को बिजुली तो आपन का आकाश सब दिन पीले भी गला आउ जो आरती दीपटा दिग दिग हे जळुथला सेटा भी लिबी गला कौन कहउछ तमे माकी काहे के सब देखाउ छी मु जमारु बुझी पारु नै खाली बाटरे गलाउ जे आसु देखिली छि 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 कौन कोई भी से कथा माखी देखना सब जान परिबे राजा राम धैर्य नै जा कहबा कथा सीधा सीधा को आरती जळ को भलो पाउछि आरती भलो पाउछि मु निज आखे देखि छ आज्ञा के से जगु जगु परे अब चेक करो आज्ञा सेठी रागरे कोन नै कोन कहि देली तमे मो उपरे रागी न त निज जीवन कोन कहा को केबे खराब लागे तमे मते सेति कि निजर भाबुचो बोलिस ना कहिलो हेले से सत्र पई कहि दउछि आउ मते केबे भी सेमति द्वंदरे पकेइ बनी हौ आज केई भारी हालिया लागुछि मु एठे मुंड रखि अध घंटा सोई पडुछि टिक्के भलो लागिले तमे एठो चली जीव हो सोई पड एई नेई जाय टकु बांधि दियो लाजो लागुनी तते कोटे चाकर कोळरे मुंडो रखि सौचो मोइ छम जागली एको तो तू पचरी बको एठी जण कर इच्छा चले सीए हेउची रघुपति <आगा। laughs>
ମୁଁ ତୋ ବାପୁ କାହିଁକି ମାରିଥିଲି ଜାଣିଛୁ? ଏଇ ସମ୍ପତ୍ତି ପାଇଁ। ତୁ ତାକୁ ବାହାବୁ, ତମେ ସଂସାର କରିବ, ଆଉ ମତେ କ୍ଷୀରରୁ ମାଛି ବାହାର କଲା ଭଳିଆ କ୍ଷୀରରୁ ବାହାର କରି ଫୋପାଡ଼ି ଦବ। ମୁଁ ସହିବି ସହିବି ମୁଁ ମାତ୍ର 100 ଟଙ୍କା ପାଇଁ ତମେ 12 ବର୍ଷ ଗତି ଘଟି ସାରିଲଣି। ଯିଏ ଅନ୍ୟ ଝିଅ ବୋହୂଙ୍କ ଉପରେ ଖରାପ ଦୃଷ୍ଟି ପକାଏ ସେ ଗୋଟେ ପଶୁ। ପୁରୁଷମାନେ କାହିଁକି କା ପୁରୁଷ ପାଲଟି ଯାଉଛନ୍ତି ମୁଁ ବୁଝିପାରୁନି। ମୁଁ ବାପାଙ୍କର ସବୁ କଥା ମନେ ରଖିଥିଲି, ହେଲେ ଗୋଟିଏ କଥା ଭୁଲି ଯାଇଥିଲି। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କେମିତି ଚାଲିଛି? ସବୁ ଠିକ୍ ଚାଲିଛି ଆଜ୍ଞା। ତମର କିଛି ଅସୁବିଧା ନାହିଁ ତ? ନାହିଁ ଆଜ୍ଞା। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଜଣେଇବ। ହଁ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଜ୍ଞା। ଆରେ ଯୋଗୁ, ତମେ ଦୁଇ ଜଣ ଏତେ ରାତିରେ କୁଆଡ଼େ? ମୁଁ ତ ତାକୁ ଦେବତା ବୋଲି ଭାବିଥିଲି, ହେଲେ ସେଟା ଦେବତା ନୁହେଁ, ଗୋଟେ ସୈତାନ। ମୋର ମୋ ପାଇଁ ଚିନ୍ତା ନାହିଁ, କାଳେ ସେ ଆରଥିର କିଛି କରିଦବ, ସେଇଥିପାଇଁ ମୁଁ ୟାକୁ ଏଇଠୁ ନେଇ ଚାଲି ଯାଉଛି। କୁଆଡ଼େ ଯିବା ଦରକାର ନାହିଁ, ଆସ ମୋ ସାଙ୍ଗରେ। ନିଅ ଏ ସିନ୍ଦୁର ପିନ୍ଧେଇ ଦିଅ, ଅନ୍ତତଃ ଆଇନ ତମର କିଛି କରିପାରିବନି। ସେ ରଘୁପତି କଥା ପରେ ବୁଝା ହବ, ପିନ୍ଧେଇ ଦିଅ। କ'ଣ ହେଲା? ପାଇଲ ପାଇଲ ସେ ଦୁଇଜଣକୁ? ଆରେ ପାଇଲ ଯଦି ସାଙ୍ଗରେ ନେଇ ଆସିଲନି କାହିଁକି? କ'ଣ ହେଲା ରାଜାରାମ, ତମେ କିଛି କହୁନ କାହିଁକି? ଯୋଗୁ ମରିବ, ମୁଁ ଆରତୀକୁ ବାହାବି, ତାଙ୍କ ବାହାଘର ହେଇଯାଇ। କାଲି ରାତିରେ ସେ ସହରୀ ବାବୁ ମନ୍ଦିରରେ ତାଙ୍କ ବାହାଘର କରିଦେଇଛି। କୋଉଠି ଅଛନ୍ତି ସେମାନେ? ସେ ସହରିଆ ଘରେ କହିପାରିବେ? ସେ ତାଙ୍କ ପାଖରେ ଅଛନ୍ତି, ବାହାଘର ସରିଛି, ଗୀତ ଗାଉଥିବେ ନାଚୁଥିବେ।
আজি কালি কাই ভালো লাগে সবু দিন সবু রাতি মতে মিলি গলা মো জীবন সাথী ও মতে মিলি গলা মো জীবন সাথী মতে মিলি গলা মো জীবন সাথী মতে মিলি গলা মো জীবন সাথী পঞ্জুরি থিলা শিকুড়ি থিলা উড়ি যাবা পাই ইচ্ছা থিলা ইচ্ছা থিলা বলি উড়িবাকু আকাশ পাখকু ডাকি নেলা কুহুড়ি থিলা অন্ধার থিলা চালিবাকু মন কহু থিলা ও মন থিলা বলি মঝি বাটে মনর মণিষ মিলি গলা আজি কালি পাই বাট সারা ঝরি যায় হীরা মতি মতে মিলি গলা মো জীবন সাথী সুখর নই আসিলা বহি অজাণতে কূল ছুঁই গলা ফুলকু তোলি আনিলা মালি ছাতি তলে তার রখি দেলা আজিকালি কাই মন সারা কণিয়া ধরা তাকি মতে মিলি গলা জীবন সাথী ও মতে মিলি গলা তোর পনিশমেন্ট এয়া তু এইটি বন্ধা হয়ে রহবু দুষ্টামি বহুত বড় গলি হ্যাঁ তুমি দুজন এটি আচ্ছা ঠিক আছে তুমি দুজন ছিড়া হো মু ফটো উঠে আরে লাগি যাও টিকে এমতি নুহ আরে তুমি হাত রাখিল হাত রখ ও নো যাও নেকি আস আরতি আরতি
आरती, अरे कौन लुची जा बाहर ऐसा? आरती!
ଆମର ଗୋଟା ଫାଟିଗଲା ମାଟି କୋଉ ଦୋଷ ପାଇଁ ମୋର ପକେଇଲୁ କଟି ବାବୁ ପକେଇଲୁ କଟି ଯୋଉ ମୁହ ଦେଖି ଦେଖି ଭୁଲିଲି ଦୁନିଆ କେମିତି ଦେବି ରେ କହ ସେ ମୁହରେ ନିଆଜି ସେ ମୁହରେ ନିଆ ବାପା ମା ସେ ଦେଇଛୁ ମୋତେ ତୁ ସେ ଋଣ କେମିତି ସୁଝିବି କହ ମୁଁ କାଟି ଦେଇ କଲି ଯା କହୁଛୁ ତୁ ସହି ଯା ପାରିବିନି ମୁଁ ବାବୁ ଆଇ ଲଭ୍ ୟୁ ହୋ ବାବୁ ଆଇ ଲଭ୍ ୟୁ କଣ ଲାଭ ହେଲା ନିଜେ ଯାହା କଷ୍ଟ ପାଇଲୁ କହୁଛି ନିଆଁକୁ ଦୀପ କରି ଜାଳ ଆଲୁଅ ପାଇବୁ ହେଲେ ତୁ ନିଆଁ ସାଙ୍ଗେ ଖେଳିଲୁ ସବୁ ଜଳିଗଲା ବାସ୍ ଦେଖ ତୁ ଯଦି ମୋ କଥା ଭଲରେ ଭଲରେ ଆଗରୁ ମାନିଥାନ୍ତୁ ନା ଜଗକୁ ଜେଲ ହେଇଥାନ୍ତା ନା ଅଫିସର ମରିଥାନ୍ତା ଆଉ କିଛି ପ୍ରଳୟ ଆସିବା ଆଗରୁ ନିଜକୁ ଶାନ୍ତ କରିଦେ ମନକୁ ବୁଝା ମୁଣ୍ଡରୁ ସିନ୍ଦୁର ପୋଛି ଦେ ତୁ ଯଦି କହିବୁ ମୁଁ ଆଉ ଥରେ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେବି ହେଲା ଏଇଟା ତ ଫଟୋ ଉଠା ଯନ୍ତ୍ର ବଡ଼ ବଡ଼ ବାବୁମାନେ ଆସିଲେ ଏଇଥିରେ ଫଟୋ ଉଠାନ୍ତି ମୋ ବିଜୁଳିର ବାହାଘର ହବ ଏଇଥିରେ ଫଟୋ ଉଠିବ ଏଇଥିରେ ଫଟୋ ଉଠିବ ଠାକୁରେ କ'ଣ ଆଣିଛି ଦେଖିଲ ଏଥିରେ ଫଟୋ ଉଠା ହୁଏ ଫଟୋ ତମେ ଜାଣିଛ ନା ନାଇଁ ଯେ ହଁ ତମେ ଜାଣିନଥିବ ନା ଶୁଣ ମୋ ବିଜୁଳିର ବାହାଘର ହବ କେତେ ଆଲୁଅ ଜଳିବ କେତେ ବାଣ ଫୁଟିବ କେତେ ଲୋକ ଖାଇବାକୁ ଆସିବେ ଆଉ ଫଟୋ ଉଠା ହବନି ନା ହବ ନା ଶୁଣ ୟାକୁ ମୁଁ ତମ ପାଖରେ ରଖି ଦେଇକି ଯାଉଛି ୟାକୁ ଲୁଚେଇକି ରଖିଥବ କାହାକୁ ଦବ ନାହିଁ ହେଲା କାହାକୁ ଦବ ନାହିଁ ହେଲା ମୁଁ ଯାଉଛି
ଯାକ ଚୁପ୍ କର କହୁଛି କହୁଛ କ'ଣ ନା ଯୋଗୁ ଫେରାର ହେଇଯାଇଛି କେତେବେଳେ ଆସି ଗୋଟେ ଭଲ ଖବର ଦେଇପାରୁନ ଏ ଦୁନିଆଟା ପରା ସେଇଆ ସେ ସିଧା ଆସି ଛାତିରେ ଛୁରୀ ବୁଝି ଦେଇଥାନ୍ତା ସେଇଟା ଠିକ୍ ହେଇଥାନ୍ତା ଆଉ ସେ ଫେରାର ହେଇଛି ବୋଲି ସତର୍କ କରିଦେଲେ ସେଇଟା ହେଲା ଆମ ଭୁଲ ଯିବ କୁଆଡ଼େ ସିଏ ବୁଲି ବୁଲି ଆସି ଏଇ ଅଗଣାରେ ପହଞ୍ଚିବ ଶୁଣ ଯୋଗୁ ଆଜି ଆସି ଯେମିତି ହେଲେ ପହଞ୍ଚିବ ତମେ ସବୁ ସତର୍କ ରୁହ ଆସିଲା ମାନେ ତାକୁ ଖତମ କରିଦିଅ ଯାଅ କ'ଣ ଭାବିଲୁ କ'ଣ ଭାବିଲୁ ଦେଖ ମୋର ଆଉ ଧୈର୍ଯ୍ୟ ନାହିଁ କହ ହଁ କି ନାହିଁ ହଁ କହିବୁ ହୋମ ନିଆଁ ଜଳିବ ନାହିଁ କହିବୁ ଜୁଇ ଜଳିବ କହ କି ନାହିଁ ହୋମ କଥା ତ ତୁ ଭୁଲି ଯା ବାକି ରହିଲା ଜୁଇ କଥା କହ କାହା ଜୁଇ ଜଳିବ ତୋର ମୋର ନା ଯୋଗୁର କହ କାହାର କହିବୁ ତ ତତେ ଏଲେ ମାରିଦେବି ଆଉ ତୋ ଜୁଇ ଜଳିବ ମୁଁ ଜାଣିଛି ତୋରି ଚକ୍ରାନ୍ତରେ ଯୋଗୁ ବନ୍ଧା ହେଇକି ଯାଇଛି ଆଉ ଯେଉଁଦିନ ଶୁଣିବି ତୁ ତାକୁ ମାରିଦେଇଛୁ ସେଇଦିନ ଦୁଇଟା ଜୁଇ ଜଳିବ ଯା ଗୋଟେ ଜୁଇରେ ଜଳିବୁ ନା ଦୁଇଟା ଜୁଇ ଜାଳିବୁ ସେଇ ଅନୁସାରେ କାଠ ଯୋଗାଡ଼ କର ଯା ଯା ଏଠୁ ହୀରା ଆମେ ହାରିଗଲେ ରେ ସେମାନେ ଜିତିଗଲେ ତୋ ବାବୁ ଚାଲିଗଲେ ମା ଚାଲିଗଲେ ଆଉ ମୁଁ ହେଇଗଲି ଫେରାର ଆସାମୀ ସେ ପାପୀମାନଙ୍କର କ'ଣ ସଂହାର ହବନି ସେମାନେ କ'ଣ ଦଣ୍ଡ ପାଇବେନି କହ ହୀରା କହ କହ ହୀରା କହ ଚାଲ ଶୀଘ୍ର ଚାଲ ଭଗବାନ ଅଛନ୍ତି ଆରେ ଇଏ ତ ସହରି ବାବୁଙ୍କ କୁକୁର ବାବୁ ମଲା ପରେ କୋଉଠି ଖାଉଛି କୋଉଠି ରହୁଛି କେଜାଣି ଯା ଗଲୁ ଗଲୁ ମାଆଙ୍କୁ କହିବୁ କ'ଣ ଦିଟା ଖାଇବାକୁ ଦବ ନେ ଖାଇନେ ହୀରା ତୁ କେମିତି ଜାଣିଲୁ ଆମେ ଏଠୁ ଅଛୁ ବୋଲି ତୁ ଆମ ପାଇଁ ଖାଇବା ନେଇକି ଆସିଛୁ ହଉ ହୀରା ତୁ ଖାଇଦେ ଠିକ ଅଛି ସବୁ ଭଲ କରି ଖୋଜ ଯୋଗ ଆରତୀ ଏଇଠି ନିଶ୍ଚୟ କୁଟିଥିବେ
ସହରୀ ବାବୁ କୁକୁର ତାମାନେ ସେ ଦୁଇ ଜଣ ଏଠି ନିଶ୍ଚୟ କୋଉଠି ଅଛନ୍ତି ଚାଲ ବୈଦକୁ ନେଇକି ଆସୁଛି ଏଇଟାକୁ ସକାଳେ ପାନେ ରାତିରେ ପାନେ ଖାଇଦେବୁ ହେଲା ଆଜ୍ଞା ଆଜ୍ଞା ମୋତେ ଟିକେ ଦୟା କରନ୍ତୁ ମୋ ସାଙ୍ଗରେ ଟିକେ ଚାଲନ୍ତୁ ମୋ ଆରତୀର ଦେହ ଭଲ ନାହିଁ ତା ଦେହ ତାତିରେ ଖଇ ଫୁଟୁଛି ମୁଁ ଏତେ ରାତିରେ ଯାଇପାରିବିନି ତା ଛଡ଼ା ତୁ ଗୋଟେ ମର୍ଡର କରିଛୁ ତତେ ପୋଲିସ ଖୋଜୁଛନ୍ତି ନାଇଁ ନାଇଁ ମୁଁ ଯାଇପାରିବିନି କ'ଣ କହିଲୁ ଯାଇପାରିବୁନି ମୁଁ ଗୋଟାଏ ମର୍ଡର କରିଛି ଆଉ ଗୋଟାଏ ମର୍ଡର କରିବା ପାଇଁ ମୋତେ କିଛି ଅସୁବିଧା ହବନି ସବୁ ରାସ୍ତା ବନ୍ଦ ହେଇସାରିଛି ଆରତୀ ରଘୁ ଭଲ ପାଉଥିଲା ବିଜୁଳିକୁ ଆଉ ତୋ ସାଙ୍ଗରେ ଭଲ ପାଇବାର ନାଟକ କରୁଥିଲା ହେଲେ ମୁଁ ପ୍ରକୃତରେ ତତେ ଭଲ ପାଏ ଏଇଟା କଳିଯୁଗ ଆରତୀ କଳିଯୁଗ ଏଠି ଯିଏ ଯେତେ ଅତ୍ୟାଚାର କରିବ ଯେତେ ଅନ୍ୟାୟ କରିବ ସିଏ ସେତିକି ଉପରକୁ ଉଠିବ ନା ଏଇ ଯୁଗକୁ ତୋରି ଭଳି କେତେଟା ଲୋକ କଳିଯୁଗ କରିଦେଇଛନ୍ତି ଏଠି କ'ଣ ନ ହେଉଛି ସୂର୍ଯ୍ୟ ଉନାହାନ୍ତି ନା ତାରା ଫୁଟୁ ନାହାନ୍ତି ଆଉ ଯୋଉ ଅତ୍ୟାଚାର କଥା ତୁ କହିଲୁ ସବୁ ଅତ୍ୟାଚାରର ଗୋଟିଏ ଅନ୍ତ ମୃତ୍ୟୁ ଆଉ ତୋ ପାଇଁ କେହି ନ ଆସିଲେ ବି ଭଗବାନ ଅବତାର ନେଇ ଓହ୍ଲେଇ ଆସିବେ ହେ ଆରତୀ ତୁ ବୁଝୁନୁ କାହିଁକି ଆରେ ତୁ ଖାଲି ଥରେ ମୋ ସାଙ୍ଗରେ ହାତ ମିଳା ସେ ରଘୁପତିକୁ ଶେଷ କରିବାର ଦାୟିତ୍ୱ ମୁଁ ନେବି ଆଉ ତାପରେ ଆମେ ଦୁଇ ଜଣ ଆମ ଖୁସିର ସଂସାର କରିବା ସିଏ ସାଙ୍ଗ ହେଇ ଯଦି ତୋ ବାପାକୁ ମାରିପାରିଲା ତାହେଲେ ମୁଁ ସାଙ୍ଗ ହେଇକି ତାକୁ କାଇଁ ମାରିପାରିବିନି କହ ତୁ ରାଜି ତ ମୋ ଉତ୍ତର ଶୁଣିବୁ ହଁ ତୋର ଭଲ ଗତି ନାଇଁ ଲୋ ଏଇ ଛୋଟିଆ ଭୁଲ ପାଇଁ ତୁ ସାରା ଜୀବନ ପସ୍ତାଇବୁ ମୋ ପାଖକୁ ଆସନା କୁଝି ମୋ ପାଖକୁ ଆସନା
କଥା କହିବି, ଚାରିଜଣ ଖୋଜି ସାରିଲେଣି ଓ ବିଜୁଳିକୁ କୋଉଠି ପାଉନି। ପାଞ୍ଚଟ ଛୁଆଟା କୋଉଠି ଥବ, କ'ଣ ଖାଉଥବ? ତମେ ପରା ସବୁ ଜାଣିଛ, କହୁନ ସେ କୋଉଠି ଅଛି। କ'ଣ କହିଲ? ପରେ କହିବ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇ ଠାକୁରେ, ଲୋକେ କହୁଛନ୍ତି ମୋ ବିଜୁଳି କୁଆଡ଼େ ମରିଯାଇଛି। ସେଇଟା ସବୁ ପାଗଳ ଗୁଡ଼ା, ଯାହା ପାଟିକି ଯାହା ସେ ଗପି ଦେଇ ଯାଉଛନ୍ତି। ମୁଁ କେଉଁ ତାଙ୍କ କଥା ବିଶ୍ୱାସ କରୁଛି? ମୁଁ ପୁରା ତା ବାହାଘର ପାଇଁ ସବୁ ଯୋଗାଡ଼ ଯାତ୍ରା କରିସାରିଲିଣି, ଲୁଗା କିଣିସାରିଲିଣି, ଗଣା କିଣିସାରିଲିଣି। ମଦନାକୁ କହିଛି ମୋ ପାଖରୁ ଦୁଇ ଏକର ଜମି ବନ୍ଧା ରଖିକି ମତେ ଟଙ୍କା ଦବ, ବରଯାତ୍ରୀ ଚର୍ଚ୍ଚା ହେବେ, ଫଟୋ ଉଠିବ। ଏଇ ଠାକୁରେ, ଆରେ ମୁଁ ତମକୁ ଯୋଉ ଫଟୋ ଉଠା ଯନ୍ତ୍ରଟା ଦେଇଥିଲି ତାକୁ ଠିକ୍ ରଖିଛ ତ? ଦେଖି ଦେଖି କେମିତି ରଖିଛ। ହଁ ଠିକ୍ ଅଛି, ଆକୁ ଏମିତି ରଖିଥବ ବିଜୁଳି ବାହାଘର ଦିନ ତମେ ନିଜେ ଆକୁ ସାଙ୍ଗରେ ନେଇକି ଆସିବ,
ମୁଁ ଏବେଠୁ ନିମନ୍ତ୍ରଣ ଦେଇକି ଯାଉଛି, ହେଲା? ମୁଁ ଚାଲିଲି। ଆପଣ ଆପଣ ବୁଝିପାରୁଛନ୍ତି ତ, ମୋ ସାଙ୍ଗ ମୋ ରାଘବକୁ ମାରିଛି। ସିଏ ମାଲିକ ମଲା ପରେ ସେ କୁକୁରଟା ପାଗଳ ହେଇଯାଇଛି, ଯେମିତି ହେଲେ ତାକୁ ଖୋଜି ଗୁଳି କରି ମାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ସେ ଦାୟିତ୍ୱ ମୋର। ନହେଲେ କ'ଣ ହବ ତମେ ଜାଣିଛ ତ? ଆଜ୍ଞା। ଚାରିଦିନ ପରେ ତମେ ଥାନାରେ ନଥିବ। ମୁଁ ସେ କୁକୁରକୁ ମାରିଦେବି ସାର୍, ଦରକାର ପଡ଼ିଲେ ପୁରା ପୋଲିସ ଫୋର୍ସ ମଗେଇବି। ମୁଁ ଏବେ ଆସୁଛି ସାର୍, ନମସ୍କାର। ଯା ଯା। ରାଜାରାମ, ତମେ କାହିଁକି ବସିଛ? ଆଜ୍ଞା, ମୁଁ ଏଇଠି ରହିଗଲେ ହୁଅନ୍ତା ନି? କାହିଁକି? ଆଜ୍ଞା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ ବୋଲୁଛି, ମୋ ଦିନ କାଳ ଆସୁଛି, ୟାପରେ ମୋ ପାଳି ପଡ଼ିବନି ତ? ମୁଁ ସେ କଥା କହିପାରିବିନି। ସିଏ ଯଦି ତମ ଉପରେ ନଜର ରଖିଥିବ ଆଉ ଶୁଙ୍ଗି ଶୁଙ୍ଗି ଆସି ଏଇଠି ପହଞ୍ଚିଯିବ, ତାହେଲେ ତମ ପାଇଁ ମୋ ଜୀବନ ବି ଯିବ। ନାଇଁ, ତମେ ଯାଅ, ଗଲ ଏଠୁ। ଭଲ ଭଲ, ଠିକ ଜାଗାରେ କୋଉଠାଟା ଦେଲ? ତମ ପାଇଁ ମୁଁ କଣ ନ କରିଛି? ଜୀବନ ଉପରକୁ ଆସିଲା ବେଳକୁ ମତେ ବିଦା କରିଦଉଛ? ଓ ରାଜାରାମ, ଯାଉଛ ନା ନାଇଁ? ହଉ ହଉ, ମୁଁ ଯାଉଛି। ମୋର କୁକୁର କଣ କରିବ? କୁକୁର ମୋର କିଛି କରିପାରିବନି। ଆରେ ଯାଅ, ମୁଁ ଯାଉଛି। କୁକୁର ମୋର କଣ କରିବ? ମୋର କୁକୁର କିଛି କରିପାରିବନି। ମୁଁ କଣ କୁକୁରକୁ ଡରିଛି? ମୋର କୁକୁର କଣ କରିବ? କିଛି କରିପାରିବନି। ମତେ କୁକୁର ଡରାଣ ଦେଖୁଛ? କୁକୁର, ମୁଁ କଣ କୁକୁର ଦେଖିନି? ପଳେଇଲା, ମତେ ଡରିକିରି ପଳେଇଲା, ମତେ ଡରିକି ପଳେଇଲା, ପଳେଇଲା। କଣ କରିବି, କୁଆଡ଼େ ଯିବି, ଏହାରି ଭିତରେ ଲୁଚି ଯିବି? ନାଇଁ, ହଉ ନାଇଁ, ହଉ ନାଇଁ, ଆଉ କୁଆଡ଼େ ଯାଇପାରିବି ନାହିଁ। ମୁଁ ଏଇଠି ବସିବି ଆଜି ରାତିଟା, ଆଜି ରାତିଟାରେ ମୁଁ ଏଇଠି କଟେଇଦେବି, ଏଇଠି କଟେଇଦେବି। ଓହୋ ଓହୋ, ଏଇଟା କ'ଣ ଭାଇଲା? ଇଏ କୁକୁର ଗୁଡ଼ା କ'ଣ ହେଉଛନ୍ତି? ଜୟ ଜୟ କୁକୁର ହେ ଅଗତି ରଗତି, ଦୟାକର ବାରେ ମୁଁ ହିଁ କରୁଛି ପ୍ରଣତି, ତୁମ ବିନା ମୋହର ଯେ ନାହିଁ ଅନ୍ୟ ଗତି, ଚାହୁଁ ଚାହୁଁ ପାଇ ଯାଉ ଠିଆ ଠିଆ ରାତି। ଇଏ କୁକୁର ଗୁଡା ଯାହା ହଉଛନ୍ତି? ସବୁ କୁକୁର ଆସନ୍ତୁ, ହେଲେ ସେ ସହରିବା କୁକୁରଟା ନ ଆସୁ। ପାରେ ଛୁଇଁ
खाली अच्छे आज तोरी पाई लहू के मु कदुची आज
किछि कहू नहु बाबू किछि कहू नहु मरण मुहरु मते आनिथिलु डाकी ओके रे तो ना आगो देलु लेखी छाती रे मो दरज सुजीवित करज आशीष दे तू ओ बाबू आई लव यू ओ बाबू आई लव यू बंदूक नहीं जो कुकुर देखु तो गुड़ कर मार शुण शुण जो घर कुकुर भुकबार शब्द आस घर निगे दि जान से कुकुरटा मोर दी दीटा शाग को मारी आउ काई के अपेक्षा करिछ कोन मो बोला मुह देखिबाकू जाओ केते दिन आमे एमती जंगल रे बुलीबा हीराम को केते दिन एमती आनी खाइबा को दउथबो खाइया को मिलुछि सेइटा बड कथा आमे ति जण बंची छे सेइटा बड कथा से माने मते जमते फसे दिथिले एबे मु जेल रे थांदी हाउ तमे तमे तो समान कथा जानिछो तमे चिंता करनी जते शीघ्र भ हम एठु चली जिबा हेले केमिति पुलिस तमकु खोजुचि आ से रघुपति रो लोक मते खोजुचोंदी दिन बेले एमति लुचिबा आ राती हेले चलिबा पाखरे को शहर रे पहुचि गले सेठी नुवाकरी जीवन आरंभ करिबा तरकार नहीं आमर से संपत्ति से सब से माने भोग करूँ से माने जिते बड़े जानवे आमर आ फेरबार ना आपे आपे आमको खोजा बंद कर देबे ना आरती आम निश्चय फेर तुम पर बर्बाद हो गला मो बापा ताकि खटी खटी मरीगले मो जीवन बार वर्ष से मुठ लुटी नहीं गला आम समस्त मंगल आम फेर खाली तार विनाश मिस्टर मल्लिक सर मु एसपी मते मंत्री को जवाब दवा पड़ी ए अधघंटा तले से मते ए विषय पचारुथिले मु कोन जवाब देबी आपण से एरिया रो इनचार्ज आपण कोन करछंदी मु की जवाब देबी मंत्री को आई एम ट्राइंग माय बेस्ट सर ट्राइंग व्हाट ट्राइंग बड़ बड़ क्रिमिनल को आमे चैलेंज करी 24 घंटा भीतर अरेस्ट करछु गोटे पागल कुकुर को आपण धरि परनाति से गोटे परे गोटे मर्डर कर चलछि सर बोलला सर सर से पागल कुकुरटा सर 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 ये सही कुकुर मैं तक शूट करू हाँ ना से कुकुर पागल नुहे सब क्लियर हो जाए सब प्रमाण भी आम हाथ को आसी रघुपति राघव राजाराम हूँ आकाशव को हत्याकारी कि जगु विरुद्ध वारंट को प्रथम कैनसल करते राघव और राजाराम तो मरी सारी किंतु एवं रघु को केमी जल्दी अरेस्ट करंदोबस्त कर सर मो मुह को ठियाईबे चाचुना पचुर आस फटकिना धरव तू सफा मुझे सफा अब भूल गला बोला आसीगला रि सफा कर देवी ए कौन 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 को मैडम जा
ଆରେ କାଳୁ, କାଳୁ, ଇଏ ମୋ ଗୋଡ ହାତ ଗୁଡା କାହିଁକି ଥରୁଛି କିରେ? ନାଇଁ ଆଜ୍ଞା, ଆପଣ ସେ କୁକୁର ବିଷୟରେ ବେଶୀ ଚିନ୍ତା କରୁଛନ୍ତି ତ, ଆପଣଙ୍କ ରକ୍ତଚାପ ବଢିଯାଇଛି, ତେଣୁ ମୁଁ ଆପଣଙ୍କ ରକ୍ତଚାପ କମେଇବାକୁ ସହରରୁ ଗୋଟେ ଭଲ ଆଇଟମଟେ ମଗେଇଛି। ଜକୁ
ଆଜ୍ଞା ସେ ଯୋଗ ଆଉ ଆରତୀ ଦୁଇ ଜଣ ଯାକେ ଧରା ପଡ଼ି ଯାଇଛନ୍ତି। ଆରେ ଖୋଲି ଦିଅ ନା, ମୁଁ ବି ତାରି ପାଖରେ କାମ କରୁଥିଲି। ଆଜି ଆମର ଯୋଉ ଅବସ୍ଥା ହେଇଛି, କାଲି ତମ ଅବସ୍ଥା ବି ଠିକ ଏଭଳି ହବ, ତମମାନଙ୍କର ଝିଅ ବଙ୍କର ଅବସ୍ଥା ବି ୟାରି ଭଳିଆ ହବ। ଆରେ ଖୋଲି ଦିଅ, ଖୋଲି ଦିଅ କହୁଛି, ଖୋଲିବି ଖୋଲିବି, ନିଶ୍ଚୟ ଖୋଲିବି। ହେଲେ ତୁ ମୋ ସାଙ୍ଗରେ ଯୋଉ ଖେଳ ଖେଳିଛୁ, ମତେ ଯେତିକି ନଚେଇଛୁ, ଆଜି ଆଗ ମୋ ଖେଳ ଦେଖ, ତାପରେ ଯାଇ ଖୋଲିବି। ଏ ତମମାନେ ଯାଅ। ତୁ ବା ହେଇଛୁ ନାହିଁ, ଆରେ ଏଠି ଗଛରେ ନୂଆ ଫଳଟେ ଫଳିଲେ ମନ୍ଦିର ଯିବା ଆଗରୁ ମୋ ପାଖରେ ପହଞ୍ଚେ। ଇଏ ଏ ଗାଁରେ ଝିଅଟେ ବଡ଼ ହେଲା ମାତ୍ରେ ତା ଶାଢ଼ୀରୁ ମୋ ଦେହର ବାସ୍ନା ଆସେ। ତୁ ଭାବିଥିଲୁ ତୁ ୟାକୁ ନେଇ ଏଠୁ ପଳେଇ ଯିବୁ, ଏଠୁ ବର୍ତ୍ତି ଯିବ ନାହିଁ। ଦେଖ ତୋରି ଆଖି ଆଗରେ ତୋ ପ୍ରେମିକାର ତୋ ସ୍ତ୍ରୀର ଇଜ୍ଜତ ମୁଁ କେମିତି ଦେବି, ତୁ ନିଜେ ଦେଖିବୁ। ୟାପରେ ତତେ ମାରିବାକୁ ପଡ଼ିବନି, ତୁ ନିଜେ ମୁଣ୍ଡ ପିଟି ପିଟି ମରିଯିବୁ। ଧୀରେ